ସ୍ୱାଗତ କରୁଛି ମଜନ୍ମୟୀ। ଯାହା କୁହାଯାଉଛି ଯେ ଗରିବ ଅସହାୟଙ୍କ ହକ୍ ଛଡ଼ାଉଛନ୍ତି ଅଧିକାରୀମାନେ ଏବଂ ପ୍ରଶାସନର ଛତ୍ର ଛାୟା ତଳେ ଚାଲିଛି ପିଡିଏସ୍ ସାମଗ୍ରୀର ହରିଲୁଟ୍, ଆଉ ଯାହାକୁ ବା ସୁରକ୍ଷା ଦେଉଛନ୍ତି ପିଡିଏସ୍ ବିଭାଗର ଅଧିକାରୀ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଧର୍ମଶାଳା ବ୍ଲକ୍ରୁ। ଧର୍ମଶାଳା ବ୍ଲକ୍ର ଯେଉଁ ପଞ୍ଚାୟତମାନେ ରହିଛନ୍ତି, ଯଦି ମହିଷରା ପାଖର ଚୋରାମୁହା ସମାରୁ କମାଗଡ଼ ଏବଂ ପୁରୁଣା ବଉଳମାଳ ପଞ୍ଚାୟତରୁ ଏହି ସବୁ ଅଭିଯୋଗ ଆସିଛି ଯେ ଲୋକମାନେ ବାସ୍ତବିକ ଯେତେବେଳେ ପିଡିଏସ୍ ସାମଗ୍ରୀରୁ ବଞ୍ଚିତ ଅଛନ୍ତି, ତା ପାଇଁ ବାରମ୍ବାର ଅଫିସକୁ ଦୌଡ଼ୁଛନ୍ତି, ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ, କିନ୍ତୁ ନିରାଶ ହେଉଛନ୍ତି। ଏବଂ ତାକୁ ନେଇକରି ଯେତେବେଳେ ଖୋଳତାଡ଼ ଆରମ୍ଭ ହୋଇଥିଲା, ସେତେବେଳେ ସତ୍ୟାସତ୍ୟ ବା ତଥ୍ୟ ସାମ୍ନାକୁ ଆସିଲା ଯେ ବିଡିଓ ରହିଛନ୍ତି ସ୍ମିତା ରଥ, ସିଏ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି। ମାନେ ଯେଉଁ ହିତାଧିକାରୀମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ନାଁରେ ମିଥ୍ୟା ସତ୍ୟପାଠ ଦାଖଲ ହୋଇଛି। ଚାଳ ଘର ଥିବାବେଳେ କାହାର ଛାତ ଘର ରହିଛି ଏବଂ କାହାର ଗୋଟିଏ ବିଦ୍ୟୁତ କନେକ୍ସନ୍ ଥିବାବେଳେ ଚାରି ଚାରିଟି ବିଦ୍ୟୁତ କନେକ୍ସନ୍, ଏଭଳି ଭାବରେ ମିଥ୍ୟା ସତ୍ୟପାଠ ଦାଖଲ ହୋଇଥିଲା। ଏବଂ ଏ ଖବର ଯେତେବେଳେ ଅର୍ଗସ୍ରେ ପ୍ରସାରଣ ହୋଇଥିଲା, ସ୍ଥାନୀୟ ଲୋକେ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ବିଡିଓ ଏମ୍ଆଇଙ୍କ କଥା ଯଦି କହିବା, ଏମ୍ଆଇଙ୍କୁ ସେଠାରେ ଘେରିଥିଲେ ଏବଂ ତାପରେ ସେମାନେ ଦାବି କରିଥିଲେ ଯେ ସ୍ମିତା ରଥ ଯେଉଁ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ତାର ବାସ୍ତବ ଚିତ୍ର ଆସି ଦେଖାନ୍ତୁ, ଯେ ସେ କେଉଁ ଆଧାରରେ ତଦନ୍ତ କରିଛନ୍ତି ଏବଂ କେଉଁଠି ଆମର ଛାତଘର ରହିଛି, ଯାହା ବି ସେମାନେ ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ଦେଖାଇଛନ୍ତି ତାହା ବାସ୍ତବିକ ଭାବରେ ଆସି ଦେଖାନ୍ତୁ। ଏହାକୁ ନେଇକି ତାପରେ ଯେତେବେଳେ ଏସ୍ଆଇ ପହଞ୍ଚିଥିଲେ, ସେଠୁ ଏମ୍ଆଇଙ୍କୁ ଉଦ୍ଧାର କରିଥିଲେ ଏବଂ ଏ ଘଟଣା ପୁରା ସାଂଘାତିକ ଭାବରେ ହୋଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା ଯେ ପ୍ରକୃତରେ ସେଠିକାର ଯିଏ ରହିଛନ୍ତି ଜିଲ୍ଲା ପ୍ରଶାସନ କଥା କହିବା, କାହିଁକି ଜିଲ୍ଲା ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେଉନି, ଏବଂ ବିଧାୟକଙ୍କ କଥା ଯଦି କହିବା, ଜନପ୍ରତିନିଧି ଯେତେବେଳେ ଲୋକଙ୍କ କଲ୍ୟାଣ ପାଇଁ ସେ ଆଜି ନେତା ସାଜିଛନ୍ତି କିନ୍ତୁ ବାସ୍ତବିକ ସେ କାହିଁକି ଚୁପ୍ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଏବଂ ଆଲୋଚନାରେ ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଆମ ପ୍ରଦୀପ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ପ୍ରଦୀପ୍ତ, ଜାଣିବାକୁ ଚାହିଁବା ଏ ଗୋଟେ ସାଂଘାତିକ ଅଭିଯୋଗ, ଯେତେବେଳେ ଗୋଟେ ଗରିବ ଅସହାୟ ନିଜର ହକ୍ ପାଉନି ଏବଂ ପୁରା ମିଥ୍ୟା କଥା ହିଁ ସତ୍ୟପାଠ ଦାଖଲ କରାଯାଉଛି ହାଇକୋର୍ଟରେ, ଯାହାର ଚାଳ ଘର ରହିଛି ତାର ରହିଛି ଛାତ ଘର ବୋଲି, ଏଭଳି ସାଂଘାତିକ ଅଭିଯୋଗ ଜଣେ ନୁହଁ, ଏଭଳି ବାରମ୍ବାର ବ୍ଲକରେ ଯଦି ଦେଖିବା ପାଖାପାଖି 5ରୁ ଉର୍ଦ୍ଧ୍ୱ ପଞ୍ଚାୟତରୁ ଲୋକ ଏଭଳି ଅଭିଯୋଗ ଆଣୁଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ, କିନ୍ତୁ ବାସ୍ତବିକ ଜିଲ୍ଲା ପ୍ରଶାସନ ସେଠି କରୁଛି କ'ଣ? ନିଶ୍ଚିତ ଭାବରେ ଚିନ୍ମୟୀ, ମୁଁ ତମାମ ବିଷୟ ବିଷୟରେ ଆମେ ଆଲୋଚନା କରିବା, ଯିଏ ହିତାଧିକାରୀ ଅଛନ୍ତି ରାସନ କାର୍ଡ ପାଇବାରୁ ବଞ୍ଚିତ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ କ୍ୟାମେରା ପର୍ସନ ସନାତନକୁ କହିବି ଯେ ଦେଖେଇବେ ଗୋଟେ ଘର, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବା ପାଇଁ ଚାହିଁବି। ଏଇ ଘରଟି ଦେଖନ୍ତୁ, ଆପଣ ସ୍କ୍ରିନରେ ଯୋଉ ଘରଟି ଦେଖିପାରୁଥିବେ, ଦର୍ଶକ ବି ଦେଖିପାରୁଥିବେ, କିପରି ଭାବେ ଘର ଉପରେ ପାଲ ପଡିଛି ଏବଂ କିଛି ବାଉଁଶ ବଟା ଲାଗିଛି, ତାକୁ ସାହାରା ନେଇକି ଘରଟି ଛିଡା ହେଇଛି ଏବଂ ଘରର ମାଲିକାଣୀ ଯିଏ ସିଏ ମଧ୍ୟ ଘର ଭିତରେ ଦେଖିପାରୁଥିବେ ବସିଛନ୍ତି, ଏବଂ ଘରର କାନ୍ଥ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଘରର କାନ୍ଥ ଦେଖିପାରୁଥିବେ, ବାଉଁଶ ପାତିଆ, ଯୋଉ ବାଉଁଶ ପାତିଆ ଥାଏ ସେଇଥିରେ ହିଁ ତାର କାନ୍ଥ ତିଆରି ହେଇଛି, ଏପରିକି ତା ଉପରେ ମାଟି ଛଟା ବି ଦିଆଯାଇ ନାହିଁ। ଏଭଳି ସ୍ଥିତି ଘରର, ଏବଂ ଘରର କାନ୍ଥ ଏବଂ ସମୁଦାୟ ଘରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ସେଇ ଝାଟି କାନ୍ଥରେ ହିଁ ଦୁଇ ଭାଗରେ ଘରକୁ ବିଭକ୍ତ କରାଯାଇଛି। ଏବଂ ମୁଁ ପ୍ରଥମେ ଦର୍ଶକ ମାନଙ୍କୁ କହିବା ପାଇଁ ଚାହିଁବି ଯେ ଏଇ ଘରଟି ମୁଁ କାହିଁକି ଦେଖଉଛି, କାରଣ ଯିଏ ଅଛନ୍ତି ଏଇ ଧର୍ମଶାଳା ବ୍ଲକର ଚୋରମୁହା ପଞ୍ଚାୟତ ଆମେ ଅଛୁ ବର୍ତ୍ତମାନ, ଏଇଟା ଚୋରମୁହା ପଞ୍ଚାୟତ, ତେବେ ଏ ଯୋଉ ଯିଏ ବିଡିଓ ଅଛନ୍ତି ଏ ଧର୍ମଶାଳା ବ୍ଲକର ବିଡିଓ ଯିଏ ଅଛନ୍ତି ସ୍ମିତା ରଥ, ସିଏ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଯେ ଏଇ ଘରଟି ଆପଣଙ୍କ ସ୍କ୍ରିନରେ ଯୋଉ ଆପଣ ଯୋଉ ସ୍କ୍ରିନରେ ଦେଖୁଛନ୍ତି ଘରଟି, ଏଇ ଘରଟି ଗୋଟେ କୋଠା ଘର ବୋଲି, ସେଥିପାଇଁ ଯିଏ ହିତାଧିକାରୀ ଘର ଭିତରେ ବସିଛନ୍ତି ରମା ଦେଇ ତାଙ୍କ ରାସନ କାର୍ଡ କଟା ଯାଇଛି। ତ ଏଇଠି ଦର୍ଶକ ମାନଙ୍କ ପାଖରେ ପ୍ରଶ୍ନ, ଜିଲ୍ଲା ପ୍ରଶାସନଙ୍କ ପାଖରେ ପ୍ରଶ୍ନ, ସେଇ ବିଡିଓ ଯିଏ ଉଲ୍ଲେଖ କରିଛନ୍ତି ସତ୍ୟପାଠରେ ତାଙ୍କ ପାଖରେ ମଧ୍ୟ ପ୍ରଶ୍ନ, ଏବଂ ଯିଏ ସାଧାରଣ ଜନତା ଯିଏ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଲାଇଭ ପ୍ରସାରଣ ଦେଖୁଛନ୍ତି ତାଙ୍କ ପାଖରେ ମଧ୍ୟ ପ୍ରଶ୍ନ ଯେ ଏଇ ଘରଟି କୋଠା ଘର କେମିତି ହେଲା। ଆପଣମାନେ ବି ସିଧାସଳଖ ଦେଖିପାରୁଥିବେ, ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଚିତ୍ର ଦେଖାଉଛୁ ଆମେ ଯେ ଏଇ ଘରଟି କେମିତି କୋଠା ଘର ହେଲା। ବିଡିଓଙ୍କ ନଜରରେ ଯଦି ଏଇଠି କୋଠା ଘର, ତେବେ କୋଠା ଘର କେମିତିକା ଆପଣମାନେ ଅନୁମାନ କରିପାରୁଥିବେ, ଏବଂ ଯିଏ ହିତାଧିକାରୀ ଅଛନ୍ତି ସିଏ ମଧ୍ୟ ଆଶ୍ଚର୍ଯ୍ୟ, ଧର୍ମଶାଳାବାସୀ ଆଶ୍ଚର୍ଯ୍ୟ, ଚୋରମୁହା ପଞ୍ଚାୟତବାସୀ ଆଶ୍ଚର୍ଯ୍ୟ, ଏବଂ ସମଗ୍ର ଓଡ଼ିଶାବାସୀ ମଧ୍ୟ ବର୍ତ୍ତମାନ ଆଶ୍ଚର୍ଯ୍ୟ ହଉଥିବେ ଯେ ଏହାକୁ କୋଠାଘର କୁହାଯାଏ କି, ଏଇ ଘରଟିକୁ ଦେଖିପାରୁଥିବେ ଭଙ୍ଗା ବାକ୍ସ ଦୁଇ ଖଣ୍ଡ।
ନିହାତି ଭାବରେ ପ୍ରଦୀପ୍ତ, ଯାହା ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖେଇ ପାରୁଛୁ ଆମେ ଦର୍ଶକ ବନ୍ଧୁମାନଙ୍କୁ, ଆପଣ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି ଏବଂ ତାଜା ଚିତ୍ର ସମସ୍ତେ ଦେଖୁଛନ୍ତି ଯେ ବାସ୍ତବ ଯିଏ ରମା ଦେଇ ରହିଛନ୍ତି ଯୋଗ୍ୟ ହିତାଧିକାରୀ, ବାସ୍ତବିକ ତାଙ୍କର ଘର କିଭଳି ରହିଛି। ଯଦି ଝାଟି ମାଟିର ଘର ବା ବାଉଁଶ ପାତରେ ତିଆରି ହୋଇଥିବା ଘରକୁ ଆମେ କୋଠାଘର କହିବା, ତାହେଲେ କୋଠାଘର କିଏ, କାହାକୁ କୋଠାଘର ବୋଲି କୁହାଯାଏ, ସରକାର ଛାତ ଘର ଯେଉଁ ଦେଉଛନ୍ତି ତାର ଚିତ୍ର କେମିତି। ତେବେ ପୁଣି ଥରେ ଫେରିବି ପ୍ରଦୀପ୍ତ ଆପଣଙ୍କ ପାଖକୁ। ତେବେ ବର୍ତ୍ତମାନ ଯିବା ସୁଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିନିଧି ସୁଶାନ୍ତ, ବର୍ତ୍ତମାନ ଯାହା କୁହାଯାଉଛି ଯେଉଁ ଚିତ୍ର ଆମେ ଦେଖୁଥିଲେ ଗ୍ରାଉଣ୍ଡ ଜିରୋରୁ, ବାସ୍ତବିକ ଚିତ୍ର ଏଭଳି କିଭଳି ହେଇପାରିଲା, ଜଣଙ୍କର ଝାଟି ମାଟି ଘରକୁ ଛାତ ଘର ଦର୍ଶାଇଲେ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ମଧ୍ୟ ଚୁପ। ନିହାତି ଭାବେ ଚିନ୍ମୟୀ, ଆପଣ ଯେଉଁ କଥାଟି କହିଲେ, ମାନେ ଯେଉଁଟା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଯେଉଁ ପିଡିଏସ୍ର ଯେଉଁ ହରିଲୁଟ୍ ହେଇଛି, ଥିଲା ବାଲାକୁ ହଁ ନଥିଲା ବାଲାକୁ ନା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପିଡିଏସ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ବଞ୍ଚିତ କରାଯାଉଛି, ଯାହାକୁ କି ଜଣଙ୍କର ମାନେ ପରିବାର ଲୋକ କିଏ ପେନ୍ସନ୍ ପାଉଥିବା ଦେଖାଯାଇ ତା'ର ମଧ୍ୟ ବନ୍ଦ କରାଯାଉଛି। କିନ୍ତୁ ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯିବେ, ଯଦି ସତ୍ୟତା ପରୀକ୍ଷା କରିବେ, ଯେଉଁ ବ୍ୟକ୍ତି ପେନ୍ସନ୍ ପାଉଥିଲା ସେମାନେ 3-4 ବର୍ଷ ତଳେ ମରିସାରିଲେଣି, କାହାର ଫୋର୍ ହ୍ୱିଲର୍ ଅଛି ଦେଖାଇକି ତାର ମଧ୍ୟ ପିଡିଏସ୍ ସାମଗ୍ରୀ ପାଇବାରୁ ତାକୁ ବଞ୍ଚିତ କରାଯାଉଛି। କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋକୁ ଯିବେ, ସେ ଲୋକ ପାଖରେ କିଛି ନାହିଁ। ସେମିତି ମଧ୍ୟ ଆଉ କିଛିଟା ଦୃଶ୍ୟ ଯାହା ରହିଛି, ଆପଣ ମୋ ସହଯୋଗୀ ପ୍ରଦୀପ୍ତ ଯାହା ଦେଖାଉଥିଲେ ଜଣକୁ, ଯେ ରମା ଦେଇ ଯିଏ ରହିଥିଲେ ତାଙ୍କର ଯେଉଁ ଘର ଦେଖାଯାଇ ତାଙ୍କୁ ମଧ୍ୟ ପିଡିଏସ୍ ସାମଗ୍ରୀ ବଞ୍ଚିତ କରାଯାଇଥିଲା, କିନ୍ତୁ ବାସ୍ତବ ଚିତ୍ର ତାଙ୍କ ପାଖରେ କିଛି ଘର ନାହିଁ। କିନ୍ତୁ ମୁଁ ମଧ୍ୟ ସେମିତି ଗୋଟେ ଜାଗାରେ ଅଛି ଯାହାକୁ ଅଧିକ ବିଦ୍ୟୁତ ବ୍ୟବହାର କରୁଥିବା ଦର୍ଶାଯାଇ ସେମାନଙ୍କୁ ମଧ୍ୟ ମାନେ ପିଡିଏସ୍ ପାଇବାରୁ ବଞ୍ଚିତ କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ମାନେ ଗ୍ରାଉଣ୍ଡ ଜିରୋକୁ ଆସି ଯଦି ଦେଖିବା, ତାଙ୍କର ଘରେ ବର୍ତ୍ତମାନ ସୁଦ୍ଧା କୌଣସି ବିଦ୍ୟୁତ ସଂଯୋଗ କରାଯାଇନି। ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଦୃଶ୍ୟ ଦେଖେଇବେ। ଇଏ ଯେଉଁ ଘରଟି ରହିଛି ଆଜ୍ଞା, ଆପଣ ଦେଖୁଥିବେ ଏଇ ଘରରେ ଯେଉଁ ଉପଭୋକ୍ତା ଯିଏ ରହିଛନ୍ତି, ତାଙ୍କୁ ସିଏ ମଧ୍ୟ ଜଣେ ଯୋଗ୍ୟ ହିତାଧିକାରୀ, କିନ୍ତୁ ସିଏ ଅତ୍ୟଧିକ ବିଦ୍ୟୁତ କନଜ୍ୟୁମ୍ କରୁଛନ୍ତି, ଏହା ଦର୍ଶାଇ ଯେଉଁ ତାଙ୍କୁ ପିଡିଏସ୍ ପାଇବାରୁ ବଞ୍ଚିତ କରାଯାଇଛି। କିନ୍ତୁ ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆସିବେ ଚିନ୍ମୟୀ, ଦେଖିବେ ଯେ ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ଏକ ବିଦ୍ୟୁତ ସଂଯୋଗ କରାଯାଇନି। ତେବେ ପ୍ରଶ୍ନ ଉଠୁଛି, ଯଦି ସେମାନେ ବିଦ୍ୟୁତ ବର୍ତ୍ତମାନ ସୁଦ୍ଧା ତାଙ୍କ ଘରେ ସଂଯୋଗ କରାଯାଇନି, ତେବେ ଅଧିକ ବିଲ୍ ଆସିଲା କେଉଁଠୁ, କେଉଁ ମାନେ ଆଧାରରେ, ଯେଉଁ ଆପଣ କହୁଥିଲେ ଯେଉଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବିଡ଼ିଓ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ହାଇକୋର୍ଟରେ, ତା ଦେହରେ ଯେଉଁ ଦର୍ଶାଇଛନ୍ତି ଯେ ଅଧିକ ବିଜୁଳି ୟୁଜ୍ କରୁଛନ୍ତି ବୋଲି ସେମାନଙ୍କର ଯେଉଁ ବନ୍ଦ କରାଯାଇଛି ପିଡିଏସ୍ ଇଏ, ତେବେ ଆମ ସେ ଘରର ଜଣେ ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ, କେତେ ବର୍ଷ ହେଲାଣି ଆପଣଙ୍କୁ ଯେଉଁ ବଞ୍ଚିତ କରାଯାଉଛି ପିଡିଏସ୍ ସାମଗ୍ରୀ ପାଉନାହାନ୍ତି ଆପଣ, କିନ୍ତୁ ଆପଣଙ୍କର ଦର୍ଶାଯାଇଛି ଆପଣଙ୍କର ଯେଉଁ ବ୍ଲକ ଭିଡ଼ିଓ ଯାହା ଦର୍ଶାଇଛନ୍ତି, ଆପଣ ଅତ୍ୟଧିକ ବିଦ୍ୟୁତ ବ୍ୟବହାର କରୁଛନ୍ତି ବୋଲି ଆପଣଙ୍କୁ ପିଡିଏସ୍ ସାମଗ୍ରୀ ପାଇବାରୁ ବଞ୍ଚିତ କରାଯାଉଛନ୍ତି, କିନ୍ତୁ ଆପଣଙ୍କର କ'ଣ ସତ୍ୟତା ରହିଛି? ଆମର ଇଲେକ୍ଟ୍ରି ଆମର ହେଲାଣି 10 ବର୍ଷ ହେଲା ନାହିଁ, ଯଦି ଲୋକଙ୍କର ଅଛି ଆମ ଘର ପାଖରେ ଅଛି, କିନ୍ତୁ ଆମର ନାହିଁ ତ, ଆମର BPL କାର୍ଡ଼ ନାହିଁ କି ଇଲେକ୍ଟ୍ରି ନାହିଁ ତ। କାହା କାହାକୁ ଜଣେଇଛନ୍ତି ଏ ବିଷୟରେ, ଆପଣଙ୍କ BPL କାର୍ଡ଼ ନାହିଁ କି ଯେଉଁ ଆପଣ PDA ସାମଗ୍ରୀ ପାଉନାହାନ୍ତି, ଏବେ କାହାକୁ କାହାକୁ ଜଣେଇଛନ୍ତି କିନ୍ତୁ ସୁଫଳ ମିଳିନି କିଛି? ଆମେ ଭିଡ଼ିଓ ଯାଇନି, ଭିଡ଼ିଓ କଲା ହବ ନାହିଁ, ଭିଡ଼ିଓ କଲେ ସବୁ ଠିକ୍ ଅଛି, ତମର ହବ ନାହିଁ ତ। ଆଚ୍ଛା, ଭିଡ଼ିଓ ମନା କଲେ, ଆଉ ଯେ ଆପଣ ଯିଏ ଦେଉଛନ୍ତି ସାମଗ୍ରୀ ତାଙ୍କ ପାଖକୁ ଯାଇଥିଲେ, ସେ ଲୋକ କ'ଣ କହିଥିଲେ? ସେ ସମସ୍ତେ ମନା କଲେ। ନିହାତି ଭାବେ ଚିନ୍ମୟୀ, ଆପଣ ଦେଖୁଥିଲେ ଯେଉଁ ଦୃଶ୍ୟଟି, ସେ ମାନେ ତାଙ୍କର ସେ ଜଣେ ଯୋଗ୍ୟ ହିତାଧିକାରୀ, ଏସବୁ ମାନେ ଯେଉଁ PDA ସାମଗ୍ରୀ ପାଇବାକୁ ସେମାନେ ତାଙ୍କର ହକ୍ ଅଛି, କିନ୍ତୁ ସେ ଯେତେବେଳେ ଭିଡ଼ିଓଙ୍କ ପାଖକୁ ଯାଉଛନ୍ତି କିମ୍ବା ଅନ୍ୟ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସେମାନେ ମଧ୍ୟ ତାଙ୍କୁ ନାଁ ନାହିଁ ବୋଲି ଦର୍ଶାଉଛନ୍ତି, ଏକ ପ୍ରକାର ମନା କରିଦେଉଛନ୍ତି, ଆପଣଙ୍କ ନାଁ ନାହିଁ, ଆପଣଙ୍କୁ ମିଳିବନି। ଖାଲି ତ ଇଏ ଦୃଶ୍ୟ ଦେଖିଲେ, ଆଉ ମଧ୍ୟ କିଛି ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର କାର୍ଡ଼ରେ ରହିଛି 5 ଜଣ କିମ୍ବା 6 ଜଣଙ୍କ ନାଁ, କିନ୍ତୁ ସେମାନଙ୍କୁ ଜଣେ କିମ୍ବା 2 ଜଣଙ୍କ ରାସନ ଦିଆଯାଉଛି। ମୁଁ ବର୍ତ୍ତମାନ କିଛି ଲୋକଙ୍କ ସହିତ ଆଲୋଚନା କରିବି, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ପ୍ରଦୀପ୍ତ ମଧ୍ୟ ଅଛନ୍ତି, ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା। ଆମେ ଯେତିକି ଚିତ୍ର ଦେଖିଥିଲେ, ବାସ୍ତବିକ ରମା ଦେଇଙ୍କ ଘର କଥା ଯଦି କୁହାଯାଏ, ସେଠି ବାସ୍ତବିକ ଚିତ୍ର ଦେଖିଥିଲେ କିନ୍ତୁ କୌଣସି ପ୍ରତିକ୍ରିୟା ନେଇନଥିଲେ, ପ୍ରଦୀପ୍ତଙ୍କ ପାଖକୁ ଆସିବି। ପ୍ରଦୀପ୍ତ, ବାସ୍ତବିକ ରମା ଦେଇଙ୍କର ପ୍ରତିକ୍ରିୟା କ'ଣ ରହିଛି, ଅଧିକ ସୂଚନା ଦେବାକୁ ଚାହିଁବି। ନିଶ୍ଚିତ ଭାବରେ ଚିନ୍ମୟୀ, ମୁଁ ତ ରମା ଦେଇଙ୍କ ଘର ଦେଖାଉଥିଲି, ବର୍ତ୍ତମାନ ଆମେ ସିଧାସଳଖ ରମା ଦେଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଏଇ ଯୋଉ ଘର ଆପଣଙ୍କର, ଏଠି କେତେ ବର୍ଷ ହେଲା ଆପଣ ରହୁଛନ୍ତି? ରହିଲେଣି 40-50 ବର୍ଷ। ଆଗରୁ ଆପଣଙ୍କର କୋଠା ଘର ଥିଲା କି? ନାହିଁ, କେବେ କୋଠା ଘର ନାହିଁ, କୋଠା ଘର କେବେ ନାହିଁ। କିନ୍ତୁ ଭିଡିଓ ଯୋଉ ଲେଖିକି ଦେଇ ଆପଣଙ୍କର କୋଠା ଘର ଅଛି, ସେଥିପାଇଁ ଆପଣଙ୍କୁ କିଛି ନାହିଁ, ତମକୁ ଜଣେଇଲି କହିଲି ୱାର୍ଡ ନମ୍ବର।
ଗଲି ମୁଁ କହିଲି ମୁଁ ଚାଉଳ ଗଣ୍ଡେ ତ ମିଳୁଥିଲେ ଅବଶ୍ୟ ଆମେ ଖାଇଥାନ୍ତୁ ଗରିବ ନକ ଚାଉଳ ପତ୍ର ମିଳୁନାହିଁ ଇଆଡେ ତ କରୋନା ହେଇଛି ମୋ ପୁଅଟି ଯାଏ କୁଆଡେ ଖଟିଖୁଟିକି ଆଣେ ଆମେ ଖାଉ ଆଉ ବୁଢା ତ ପାଗଳା ତା ମୁଣ୍ଡ ଖରାପ ସିଏ ତାର ଏଠି ସେଠି ଖରଗୁଛନ୍ତି ସେ ପୁଅକୁ ଆଉ କାମ ଫାମ କେହି ଦେଲେ ନାହିଁ ଆମେ ଭାରି ଅବସ୍ଥା ହଇରାଣ ମିଳୁନାହିଁ ଆଉ ପୁଅଟି ବସିଛି ଆଉ କଣ ଦିନେ ଖାଇଲେ ଦି ଦିନ ଉପାସ ଆଉ ଏଭଳିଆ ମୋର ତ ଘର ନାହିଁ କହିଲେ ତାର ତିନି ତାଲା କୋଠା ଛଅ ବଖରା ଆଉ ସେ ନାହିଁ ରାସନ କାର୍ଡ ଦେଲେ ନାହିଁ କିଛି ନାହିଁ ଯୋଉଠିକି ଗଲେ ସିଏ ଆଉ ଶୁଣିଲେ ନାହିଁ କିଛି ନାହିଁ ଏଠୁ ମୁଁ ସେ ଯାଇକି ୱାର୍ଡ ନମ୍ବର କହିକି ମୁଁ କହିଲି ଚାଉଳ ଗଣ୍ଡେ ନହେଲେ ମିଳୁ ଆମେ ଖାଇବୁ ସେ ବି ତା ବି ମିଳୁନି ଯୋଉ ବର୍ଷରୁ ଚାଉଳ କାର୍ଡ ହେଲାଣି ମୋର କହିଲେ କଟିଗଲା କହିଲେ ଛାତ ଘର ଅଛି ଛଅ ବଖରା ଗୋଟେ ବଖରା ନାହିଁ ଛଅ ବଖରା କହିଲେ ଆଉ ମୁଁ ଆଉ କୋଉଠିକି ଯିବି ନା କଣ କରିବି କାହାକୁ କହିମି ମତେ ଦିଅ ଚାଉଳ କାର୍ଡ କରିକି ଭଲ ମନ୍ଦ କରିବି ସେ ଅଫିସର ତ କହିଲେ କହିଲେ କୁଆଡେ ସିଏ କହିଲେ ସେ କହିଲେ ନାଇଁ ସେ ଆସିନା କେହି ଆସିନାହାନ୍ତି କେହି ପଚାରିବାକୁ ଆସିନାହାନ୍ତି ମୁଁ ଏଠି ସେଠି କହିଲି ସମସ୍ତଙ୍କୁ ଚାଉଳ ମିଳୁଛି ମତେ ଗୋଟେ ଚାଉଳ ମିଳିଲେ ମୋ ସ୍ୱାମୀକି ମୋ ପୁଅଟିକି ଫୁଟେଇକି ଗଣ୍ଡେ ଦେବି ଖାଇମୁ ଆମେ ଯେ ଦେଖିଲା ବେଳକୁ କହିଲା ତୋର ତ ଚାଉଳ କଟିଯାଇଛି ତୁ ରେସନ କାର୍ଡ ନାହିଁ ତୁ ଏଠି ଖାଇବା ହଉଛୁ ମୁଁ ଦି ଚାରି ଥର ଗଲି ସେ ଡିଲର କତିକି ଡିଲର ମତେ ଝାଡି ମାଡିକି ପାଟି କଲା ମୁଁ ପଳେଇ ଆଇଲି ଆମକୁ ଚାଉଳ ଫାଳ ମିଳୁନାହିଁ କିଛି ନାହିଁ ଯାଇକି ୱାର୍ଡ ନମ୍ବରକୁ ସେ ପୁଅକୁ କହିଲି ମୁଁ କହିଲି ମୁଁ ତ ହଇରାଣ ଅବସ୍ଥା ହଉଛି ବା ଖଣ୍ଡେ କାର୍ଡ ହେଲେ ଚାଉଳ ଖଣ୍ଡେ ମିଳିଲେ ନହେଲେ ଆମେ ଖାଇବୁ ଚାଉଳ ନା କିଛି ମିଳୁନି ନା କିଛି ମିଳୁନାହିଁ କିଛି ନାହିଁ ଏଇଭଳିଆ ଅବସ୍ଥା ହଇରାଣ ହଉଛୁ ଆଉ ନିଶ୍ଚିତ ଭାବରେ ଚିନ୍ମୟୀ ଆପଣ ଶୁଣୁଥିଲେ କିପରି ଭାବରେ ଯିଏ ରମାଦେଇ ନିଜେ ପ୍ରତିକ୍ରିୟା ରଖୁଥିଲେ ତାଙ୍କ ସ୍ୱାମୀ ଅକ୍ଷମ କାମ କରିବା ପାଇଁ ଏବଂ ତା ସହିତ ତାଙ୍କ ପୁଅ ବି ଏଇ ଯୋଉ କରୋନା ମହାମାରୀ ତା ସହିତ ଏଇ ଯୋଉ ଲକଡାଉନ ସେଥିପାଇଁ ତାଙ୍କୁ ମଧ୍ୟ କାମ ମିଳୁନି କିନ୍ତୁ ସେ ଯେତେବେଳେ ଗଲେ ୱାର୍ଡ ମେମ୍ବରଙ୍କ ପାଖକୁ ଜଣେଇବା ପାଇଁ ସ୍ଥାନୀୟ ଅଧିକାରୀ ଯିଏ ଅଛନ୍ତି ବ୍ଲକ ଅଧିକାରୀ ସେମାନଙ୍କୁ ମଧ୍ୟ ଅନେକ ଥର ଗୁହାରି କରିଛନ୍ତି କିନ୍ତୁ ତାଙ୍କୁ ରାସନ କାର୍ଡ ମିଳିଛି ନା ମୁଠାଏ ଚାଉଳ ମିଳିଛି ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଅଞ୍ଚଳର ସମାଜସେବୀ ମଧ୍ୟ ଆମ ସହିତ ଜଣେ ଉପସ୍ଥିତ ଅଛନ୍ତି ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆଲୋଚନା କରିବା କଣ କହିବେ ଏଇ ଯୋଉ ଝାଟିମାଟି ଘରକୁ କୋଠା ଘର ବୋଲି କୁହାଯାଉଛି ଏବଂ ଯିଏ ହିତାଧିକାରୀ ତାଙ୍କ ପରିବାର ଚଳିବା ପାଇଁ ତାଙ୍କୁ ରାସନ କାର୍ଡଟେ କି ରାସନ ଯୋଉ ମିଳିବା କଥା ଡାଲି ଚାଉଳ ସରକାର ତ ବହୁତ ବ୍ୟବସ୍ଥା କରୁଛନ୍ତି ସେପଟୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 5 କିଲୋ ଲେଖା ଚାଉଳ ଦିଆଯିବ ପ୍ରତି ପରିବାର ସଦସ୍ୟଙ୍କୁ ପ୍ରତି ପରିବାର ପିଛା 3 କିଲୋ ଡାଲି ବି ଦିଆଯିବ କିନ୍ତୁ ଏମାନଙ୍କୁ ତ କିଛି ମିଳୁନି ଦେଖନ୍ତୁ ଆଜ୍ଞା ଯେତେବେଳେ ଆଗରୁ ଏମିତି ରୀତିମତ ଚାଲୁଥିଲା ଧର୍ମଶାଳା ବ୍ଲକରେ ଏମିତି ସାଧାରଣ ଲୋକକୁ ଠକିବା ବା ହିତାଧିକାରୀମାନଙ୍କୁ ରାସନରୁ ବଞ୍ଚିତ କରିବା ଆଗରୁ ଚିରାଚରିତ ସଂଗ୍ରାମ ଚାଲୁଥିଲା ଯେତେବେଳେ କରୋନା ମହାମାରୀ ଆସିଲା ସେତେବେଳେ ସରକାର କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କଲେ ଯେ ହିତାଧିକାରୀମାନଙ୍କୁ ରାସନ ରିଲିଫ ମିଳିବ ଯୋଉ 5 କେଜି ଲେଖା ଚାଉଳ ଆଉ ଡାଲି ମିଳିବ ସେତେବେଳେ ଏଇ ଯୋଉ ଦୁର୍ନୀତିଟା ପର୍ଦ୍ଦାଫାସ ହେଲା ଦୁଇ ପଦାବାସ ହେଲା ଯେତେବେଳେ ରମା ଦେଇ ଆସିଥିଲେ ମୋ ପାଖକୁ ଆସିଛନ୍ତି ମୁଁ ତାଙ୍କୁ ମଧ୍ୟ ନେଇକି ଯାଇଛି ବ୍ଲକକୁ ଯାଇଛି ଏମ୍ଆଇକୁ ଲିଖିତ ବି ଜଣେଇଛି ତାଙ୍କର ଆଧାର କାର୍ଡ ଦେଇଛି ସବୁ କରିଛି କଲା ପରେ କିନ୍ତୁ ଯେତେବେଳେ ବିଫଳ ହେଲୁ ତାଙ୍କୁ ରାସନ ମିଳିଲା ନାହିଁ ଏ କରୋନା ମହାମାରୀରେ ସେ ଭୋକ ଉପାସ ଦିନ ଅତିବାହିତ କଲେ ବାଧ୍ୟ ହୋଇକି ତାଙ୍କୁ ନେଇକି ଆମେ ପିଏଲ୍ଆଇ ଫାଇଲ୍ କଲୁ ହାଇକୋର୍ଟରେ ପିଏଲ୍ଆଇ ଫାଇଲ୍ କଲୁ କଲା ପରେ କିନ୍ତୁ ଦୁଃଖର ଆଉ ପରିତାପର ବିଷୟ ଯେ ଗୋଟେ ଗରିବ ପ୍ରତି ଉପହାସ କରିଛନ୍ତି ଆମର ଯିଏ ଅଛନ୍ତି ବିଡିଓ ମହୋଦୟା ଯେ ସେ ତାଙ୍କ ସତ୍ୟପାଠରେ କହିଛନ୍ତି ଯେ ଏଇଟା ହଉଛି ଚାଳ ଘର ନୁହେଁ ତାଙ୍କର ହଉଛି କୋଠା ଘର ଅଛି ଯୋଉଥିପାଇଁ ତାଙ୍କୁ ରାସନରୁ ବଞ୍ଚିତ କରାଯାଇଛି ତ ବର୍ତ୍ତମାନ ଆପଣ ପ୍ରତ୍ୟକ୍ଷ ଚିତ୍ର ଆପଣ ଦେଖିପାରୁଛନ୍ତି ସେ କୋଉଭଳି ଅବସ୍ଥାରେ ରହୁଛନ୍ତି ଯେ ବର୍ତ୍ତମାନ ତାଙ୍କ ପାଖରେ ପଇସା ବି ନାହିଁ ପାଲ ଖଣ୍ଡେ ପକେଇବା ପାଇଁ ସେ ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି କାରଣ ଆପଣ ଯେମିତି ଜାଣିଥିବେ ବର୍ତ୍ତମାନ ଲକଡାଉନ ଯୋଉଭଳି ଭାବରେ କଡ଼ାକଡ଼ି କରାଯାଉଛି ସେ ତାଙ୍କ ପୁଅଟି ଯାଇକି ଦୁଃଖଧନ୍ଦା କରିକି ଯୋଉ ବିଷୟରେ ରୋଜଗାର କରିକି ଆଣନ୍ତି ବର୍ତ୍ତମାନ ସେ ଆଜି ରୋଜଗାର ନ ପାଇକି ବହୁତ ସେ ପୁଅ ମା ଆଉ ତାଙ୍କର ଯେ ବାପା ଯିଏ ଅଛନ୍ତି ଯେ ଦୀନବନ୍ଧୁ ବେହେରା ଯିଏ ଅଛନ୍ତି ସିଏ ତାଙ୍କ ମାନସିକ ଅବସ୍ଥା ତାଙ୍କ ଠିକ ନାହିଁ ସିଏ ବି କିଛି କରିପାରୁନାହାନ୍ତି ଆଜି ପୁରା ପରିବାର ଉପାସରେ ପଡ଼ିଛି ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଚିନ୍ମୟୀ ଯେ ସ୍ଥାନୀୟ ଯିଏ ଅଛନ୍ତି ସମାଜସେବୀ ସିଏ କିପରି ଭାବେ ହାଇକୋର୍ଟରେ ପିଆଏଲ୍ ଦାଖଲ କଲେ ଏବଂ ସେହି ପିଆଏଲ୍ ଉପରେ ଯେତେବେଳେ ସତ୍ୟପାଠ ଦାଖଲ କଲେ ବିଡ଼ିଓ ସ୍ମିତା ରଥ ଧର୍ମଶାଳାର ବିଡ଼ିଓ ସିଏ ସେଠି ଉଲ୍ଲେଖ କଲେ ଯେ ରମା ଦେଇଙ୍କର କୋଠା ଘର ଅଛି ଏବଂ ଏଇଠି ଏଇ କେବଳ ରମା ଦେଇ ନାହାନ୍ତି ଦେଖିପାରୁଥିବେ ଅନେକ ହିତାଧିକାରୀ ଅଛନ୍ତି ଯାହା ତଥ୍ୟ ରହିଛି ପାଖାପାଖି 20,000 ହିତାଧିକାରୀ ଅଛନ୍ତି କେବଳ ଧର୍ମଶାଳା ବ୍ଲକରେ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲା କଥା ଆମେ ଯିବାନି କେବଳ ଧର୍ମଶାଳା ବ୍ଲକରେ 20,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି ସମସ୍ତଙ୍କର ବିଭିନ୍ନ ସମସ୍ୟା ନେଇ
କି ସେମାନଙ୍କୁ କାହାକୁ ପରିବାରରେ ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ଦୁଇ ଜଣକୁ ତିନି ଜଣକୁ ମିଳୁଛି, ସେହିପରି ଭାବେ କାହାକୁ ତିରିଶ କେଜି ମାସକୁ ଚାଉଳ ମିଳିବା କଥା ପରିବାର ସଦସ୍ୟ ହିସାବରେ, କିନ୍ତୁ ସେମାନଙ୍କୁ ଦଶ କେଜି ପାଞ୍ଚ କେଜି ଏପରି ଭାବରେ ଚାଉଳ ଦିଆଯାଉଛି। ତ ଯୋଉ ବଳକା ଚାଉଳ, ଯୋଉ ଚାଉଳ ତାଙ୍କ ହକର ଯୋଉଟା ତାଙ୍କୁ ମିଳୁନାହିଁ, ସେଇ ଚାଉଳ ଯାଉଛି କୁଆଡେ? ଯିଏ ଅଛନ୍ତି ଡିଲର ତାଙ୍କ ପାଖକୁ ଯାଉଛି, ନା ଯିଏ ବିଡିଓ ଅଛନ୍ତି ଅଞ୍ଚଳର ତାଙ୍କ ପାଖକୁ ଯାଉଛି, ନା ଯିଏ ଏମଆଇ ଏଠାକୁ ବିଭିନ୍ନ ଯିଏ ଦାୟିତ୍ୱରେ ଅଛନ୍ତି ଏମଆଇ ତାଙ୍କ ପାଖକୁ ଯାଉଛି, ନା ସ୍ଥାନୀୟ ଯିଏ ନେତା ଅଛନ୍ତି ବିଧାୟକ ଅଛନ୍ତି? ମୁହୂର୍ତ୍ତରେ ଫେରିବେ, କିନ୍ତୁ ବର୍ତ୍ତମାନ କିଛି ସମୟ ଅଟକାଇବାକୁ ଚାହିଁବେ। ଯାହା ବାସ୍ତବ ଚିତ୍ର ଆମେ ଦେଖୁଥିଲେ, କିନ୍ତୁ ଫେରିବା। ସୁଶାନ୍ତ ରହିଛନ୍ତି ଆମ ସହିତ ଧର୍ମଶାଳା ବ୍ଲକରେ, ମଧ୍ୟ ସେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ହିତାଧିକାରୀଙ୍କ ସହିତ ସାକ୍ଷାତ କରିଛନ୍ତି। ସୁଶାନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ସୁଶାନ୍ତ, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଅଧିକ ସୂଚନା ନେବାକୁ ଚାହିଁବି, ଅନ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବେ ଚିନ୍ମୟୀ, ଯୋଉ କଥାଟି ମୁଁ କହୁଥିଲି, ଯେତିକି ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ଯେତିକି ଚାଉଳ ପାଇବାକୁ ହକ୍ ଅଛି ତାଙ୍କର ସେତିକି ତାଙ୍କୁ ମିଳୁନାହିଁ। ବିଭିନ୍ନ ଆଳ ଦେଖାଇ ତାଙ୍କର ମଧ୍ୟ ଚାଉଳ କଟାଯାଉଛି। ତେବେ ଆମ ସହିତ କିଛି ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମଉସା, ଆପଣଙ୍କ କାର୍ଡ଼ରେ କେତେ ଜଣଙ୍କ ନାଁ ଅଛି, ଆପଣ କେତେ କିଲେ ଚାଉଳ ପାଇବା ମାନେ ପାଇବା କଥା, କିନ୍ତୁ ଆପଣ ପାଉଛନ୍ତି କେତେ କିଲେ? ପାଞ୍ଚ କିଲେ ଆଜ୍ଞା ମାସରେ ଦେବ, ଷାଠିଏ ଖୋସା ଖଣ୍ଡ କରି ଆଜ୍ଞା ଆଜ୍ଞା କହିଲା ସେଠି ଥର ଠିଆ ହେଇଛି କରାଗଲା, ସେଠି କ'ଣ ଗପୁଛୁ ଏଠି, ସେଠି କ'ଣ ଗପୁଛୁ, ଏମିତି ଖରାପ ବ୍ୟବହାର କରୁଛନ୍ତି। ଆପଣ କେତେ ଜଣଙ୍କର ନାଁ ଅଛି ଆପଣଙ୍କ କାର୍ଡ଼ରେ, ଆପଣ କେତେ କିଛି ପାଇବା ଦରକାର? ଛଅ ଜଣଙ୍କର ଆଜ୍ଞା ନାଁ ଅଛି, କିନ୍ତୁ ପାଉଛନ୍ତି କେତେ? ପାଞ୍ଚ କିଲୋ ମାସରେ ଆଜ୍ଞା ଜମା ଦେଉଛି। ଆପଣ ଡିଲରକୁ କିମ୍ବା ଅନ୍ୟ କାହାକୁ ଜଣେଇଥିଲେ? ଇନ୍ସପେକ୍ଟରକୁ କହିଛୁ, ୟାକୁ ବିଡିଓଙ୍କୁ କହିଛୁ, ଆମର ଜେଇ ଯିଏ ଅଛନ୍ତି ତାଙ୍କୁ ବି କହିଛୁ, କହିଲେ କାହିଁ ଷାଠିଏ ଥର ଧରୁଛୁ ଆମ କତି, ଏଭଳି ବ୍ୟବହାର କରୁଛନ୍ତି, କ'ଣ କରିବା ଆଜ୍ଞା? ବର୍ତ୍ତମାନ ସୁଦ୍ଧା ବି କୌଣସି ସମାଧାନ ହେଇନି ନା? ଏବେ ଏଇ ମାସରେ ଆଜ୍ଞା, ଏଇ ମାସରେ ଦେଖନ୍ତୁ ପାଞ୍ଚ କିଲୋ ଚାଉଳ ଲୋକ ନାହାନ୍ତି ମୋ କତିରେ ଆଜ୍ଞା, ମୁଁ ଯାଇନି ତାକୁ ପଚାରିଲି, ମୁଁ କହିଲି କିରେ ପାଞ୍ଚ କିଲୋ କ'ଣ ଦେଉଛୁ, କହିଲା ଏଠି ସେଠି କ'ଣ ଗପୁଛୁ, ଏଠି ସେଠି କ'ଣ ଗପୁଛୁ, ଏଭଳି ଖରାପ ବ୍ୟବହାର। ଆଚ୍ଛା, ନିହାତି ଭାବେ ଦେଖୁଥିବେ ଚିନ୍ମୟୀ, ଜଣେ ଯୋଗ୍ୟ ହିତାଧିକାରୀ ଯିଏ ଅଛନ୍ତି ତାଙ୍କର ସେ ଛଅ ଜଣଙ୍କ ନାଁ ଅଛି, ରାସନ ସାମଗ୍ରୀ ପାଇବାର ଛଅ ଜଣଙ୍କ ନାଁ ଅଛି ଖାତାରେ, କିନ୍ତୁ ତାଙ୍କୁ ମାତ୍ର ପାଞ୍ଚ କେଜି ଚାଉଳ ଦିଆଯାଉଛି। ସେମିତି ମଧ୍ୟ ଆଉ କିଛି ଜଣ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣଙ୍କର ଖାତାରେ କେତେ ଜଣଙ୍କ ନାଁ ଅଛି, ଆପଣ କେତେ କିଲୋ ଚାଉଳ ପାଉଛୁ? ଆମର ତିନି ଜଣଙ୍କର ଅଛି, କିନ୍ତୁ ଜଣଙ୍କର ଦେଉଛି ଡିଲରକୁ। ପ୍ରଥମ ମାସରେ ସେ ଫାଷ୍ଟ ତିନି ଜଣଙ୍କର ଦେଲା, ତାପର ମାସ ପରେ ଆଉ ଟୋଟାଲ ଦେଲାନି, କହିଲା ତମର ସବୁ କଟିଯାଇଛି। କ'ଣ ପାଇଁ ଆଜ୍ଞା, ଏ ବିଷୟରେ କାହାକୁ କାହାକୁ ଜଣେଇଛନ୍ତି? ଆପଣ ଭିଡ଼ିଓକୁ ଜଣେଇଛି, ବ୍ଲକରେ ସବୁ ଜଣେଇଛି, ତାପରେ ଡିଲରକୁ ବି ଜଣେଇଛି। ଡିଲର ଖାଲି ଯେତେବେଳେ ଯାଉ ଚାଉଳ ପାଇଁ ବ୍ୟବହାର ଖରାପ କରୁଛି। କେତେ ବର୍ଷ ଆପଣଙ୍କୁ ପ୍ରଥମେ ମିଳିଲା, ତାପରେ ଯୋଉ ପିଡିଏସ୍ ସାମଗ୍ରୀ ପାଇବା ବଞ୍ଚିତ କରିଦେଲେ? ଗୋଟିଏ ମାସ ତ ଫାଷ୍ଟ ମିଳିଥିଲା, ତାପରେ ଆଉ ମିଳିନି, ଆଉ ଜଣଙ୍କ ଖାଲି ଦେଉଛି, ଆଉ ଦୁଇ ଜଣଙ୍କର କାଟିଦେଲା ଆଉ। ସମସ୍ତଙ୍କୁ ଜଣେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନି? ନା, ସୁଫଳ ମିଳିନି। ନିହାତି ଭାବେ ସେମିତି ମଧ୍ୟ ଆଉ ଜଣେ ଯିଏ ଥିଲେ ହିତାଧିକାରୀ, ସିଏ ମଧ୍ୟ ତାଙ୍କର ତିନି ଜଣଙ୍କ ନାଁ ଅଛି ଆପଣ ଦେଖୁଥିଲେ, କିନ୍ତୁ ସିଏ ମଧ୍ୟ ମାସକୁ କେବଳ ତାଙ୍କୁ ଜଣଙ୍କର ଚାଉଳ ଦିଆଯାଉଛି, ସିଏ ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଆଉ ଜଣେ ମଧ୍ୟ ଦେଖେଇବି, କ୍ୟାମେରା ପର୍ସନ ଅନୁରୋଧ କରିବି, ଜଣେ ଦିବ୍ୟାଙ୍ଗ ଲୋକ ବି ଅଛନ୍ତି, ତାଙ୍କୁ ମଧ୍ୟ ପିଡିଏସ୍ ସାମଗ୍ରୀ ପାଇବାରୁ ବଞ୍ଚିତ କରାଯାଉଛନ୍ତି, ଆମେ ମଧ୍ୟ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ମଉସା, ଆପଣଙ୍କର କେତେ ଜଣଙ୍କର ନାଁ ଅଛି, କିନ୍ତୁ ଆପଣଙ୍କୁ କେତେ ଜଣଙ୍କୁ ମିଳୁଛି? ଛଅ ଜଣଙ୍କର ନାଁ ଅଛି ଆଜ୍ଞା, ଜମା ତିନି ଜଣଙ୍କର ଚାଉଳ ଦେଉଛି, ଆଉ ତିନି ଜଣଙ୍କର ଚାଉଳ ଦେଉନି, ଚାରି ମାସ କି ଛଅ ମାସ ଦେଲା, ଆଉ ବର୍ଷେ ହେଲା ମୋଟେ ଦେଉନି, କହୁଛି ତାଙ୍କ ଚାଉଳ ଆସିନାହିଁ, ଖାଲି ଆସିନାହିଁ, ଆଉ ତାଙ୍କୁ ପଚାରିବି, ଆକୁ ପଚାରିବି, ପଚାରିଲେ ଏମିତି ସେ ଯେମିତି କହିଲେ, ସେଭଳି ପଚାରିଲାକୁ କେହି ରିସ୍କ ନେଉନାହାନ୍ତି ଆଉ। ସେଥିପାଇଁ ଆପଣଙ୍କ ପାଖରେ ମୁଁ ଅଭିଯୋଗ କରୁଛି ଆଉ। ଜାଣିବାକୁ ଚାହିଁବା ଯେ ତାଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁଛି ନା ନାହିଁ। ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ମଉସା, ଆପଣଙ୍କର ଯୋଉ ଭିନ୍ନକ୍ଷମ ଜଣେ ରହିଛନ୍ତି, ଆପଣଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁଛି ନା ନାହିଁ? ହଁ, ଭତ୍ତା ସେ ଯୋଉ ଭତ୍ତା ମିଳୁଛି, କାର୍ଡ଼ ଭତ୍ତା ଆଉ, ଭିନ୍ନକ୍ଷମ ଭତ୍ତା କାର୍ଡ଼ ମିଳୁଛି। ତା ସହିତ ଏଇ ଯୋଉ ଆପଣ ଯୋଉ ପିଡିଏସ୍ ସାମଗ୍ରୀ ପାଇବାରେ ବଞ୍ଚିତ କରାଯାଉଛି, ଆପଣ ସମସ୍ତଙ୍କ ପାଖରେ ଯାଇ ଅଭିଯୋଗ ଶୁଣେଇଛନ୍ତି, ଆପଣଙ୍କର ଛଅ ଜଣ ପାଇବା କଥା, କିନ୍ତୁ ଆପଣ ତିନି ଜଣ ପାଉଛନ୍ତି? ସମସ୍ତଙ୍କୁ କହିଛି, କହିବା ଭିତରେ ତ କେହି ଶୁଣୁନାହାନ୍ତି ଆଉ, ତାଙ୍କର ତ ଚାଉଳ ସିଆଡ଼ୁ ଆସିନାହିଁ, ଡିଲର କହୁଛି ମୋଟେ ତାଙ୍କର ଆସିନାହିଁ, ଆଉ ତମେ ଚାଉଳ କ'ଣ ନେବ, ତମର ଏଇ ତିନି ଜଣଙ୍କର ଚାଉଳ ପାଉଛ, ସେଇଆ ନେଇଯା, ବରଂ ଯଦି କହିଲେ ଆପତ୍ତି କଲାଠୁ ପାଞ୍ଚ ଦଶ କିଲୋ ଦେଉଛି, ନହେଲେ ନାହିଁ। ପୂର୍ବରୁ ଆପଣ ଯୋଉ ଛଅ ଜଣଙ୍କ ନାଁ ଥିଲା, ଛଅ ଜଣଙ୍କର ଦଉଥିଲେ ନା ଆରମ୍ଭରୁ ଏଇ ତିନି ଜଣ? ନାଇଁ, ଦଉଥିଲା। କେବେଠୁ ଏଇଟା ଯୋଉ ତିନି ଜଣ ହେଇଗଲା, ବନ୍ଦ ହେଇଗଲାଣି ତିନି ଜଣଙ୍କର? ପୂର୍ବରୁ ଦଉଥିଲେ ଛଅ ଜଣଙ୍କର, ବର୍ତ୍ତମାନ ତିନି ଜଣଙ୍କର ଦଉଛନ୍ତି, ଆଉ ତିନି ଜଣଙ୍କର ଦଉନାହାନ୍ତି, କହୁଛନ୍ତି ତାଙ୍କ ଚାଉଳ ଆସୁନାହିଁ।
ଦେଖୁଥିବେ ଚିନ୍ମୟୀ, ବର୍ତ୍ତମାନ ସେଇ ଯେଉଁ ଯାହା ମୁଁ କହୁଥିଲି, ସେ ତାଙ୍କର ଖାତାରେ 6 ଜଣଙ୍କ ନାଁ ଅଛି। ସେ ମଧ୍ୟ ଯାହା କହୁଥିଲେ ପୂର୍ବରୁ ତାଙ୍କୁ 6 ଜଣଙ୍କର ସାମଗ୍ରୀ ମିଳୁଥିଲା, କିନ୍ତୁ ପାଖାପାଖି ବର୍ଷ ହେଲାଣି ତାଙ୍କୁ ଖାତାକୁ ମାନେ ଚାଉଳ ଆସୁନାହିଁ କହି ତାଙ୍କୁ। ଯେ ଅଜବ ସରକାରଙ୍କର ଗୋଟେ ଅଜବ ନୀତି ମଧ୍ୟ ଦେଖିବାକୁ ମିଳୁଛି। ଯଦି ପୂର୍ବରୁ ସେ ପାଉଥିଲେ 6 ଜଣଙ୍କର, ତାହେଲେ ହଠାତ୍ 3 ଜଣଙ୍କର କାହିଁକି କାଟି ଦିଆଗଲା? କାର୍ଡରେ 6 ଜଣଙ୍କ ନାଁ ରହିଥିବା ବେଳେ ଆହୁରି 3 ଜଣ ସେଥିରୁ ବଞ୍ଚିତ ହେଉଛନ୍ତି। ମାତ୍ର 3 ଜଣଙ୍କର ଜଣେ ଭିନ୍ନକ୍ଷମ ହିତାଧିକାରୀ, ସେ ବାରମ୍ବାର ଅଫିସ ଦୌଡ଼ୁଛନ୍ତି କିନ୍ତୁ ପାଉନାହାନ୍ତି। ଏବଂ ସେହିଭଳି ହିସାବରେ ଯଦି ଦେଖିବା, ପ୍ରାୟତଃ ଲୋକ ଯେଉଁମାନେ ରହିଛନ୍ତି 20,000 ହିତାଧିକାରୀଙ୍କ ପାଖରୁ, ପ୍ରାୟତଃ 50% ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ପାଉଛନ୍ତି ପିଡିଏ ସାମଗ୍ରୀ, ବାକି 50 କୁଆଡ଼େ ଯାଉଛନ୍ତି 50%। କଥା କୁହାଯାଉଛି, ଯଦି ଏଠି ଅଭିଯୋଗ ଆସୁଛି ବାସ୍ତବିକ ଭାବରେ ଯେ କାହିଁକି ଏଭଳି ଗରିବ ଅସହାୟଙ୍କ ହକ୍କୁ ଛଡ଼ାଇ ନେଉଛନ୍ତି ଏହି ଅଧିକାରୀ ଏବଂ ଅଫିସରମାନେ। ଆସିବି ସୁଶାନ୍ତ ଆପଣଙ୍କ ପାଖକୁ, ଆଲୋଚନାକୁ ପରବର୍ତ୍ତୀ ସମୟରେ ଫେରିବି, କିନ୍ତୁ ବର୍ତ୍ତମାନ ସମୟରେ ଅଟକାଇବାକୁ ଚାହିଁବି ଏବଂ ପ୍ରଦୀପ୍ତଙ୍କ ପାଖକୁ ଯିବି। ପ୍ରଦୀପ୍ତ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ଅଧିକ ଆଲୋଚନା କରିବା ଏବଂ ଅଧିକ ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ଅଭିଯୋଗ? ନିଶ୍ଚିତ ଭାବରେ ଚିନ୍ମୟ, ଆମେ ଆଲୋଚନା କରୁଥିଲେ, ତେବେ ବର୍ତ୍ତମାନ ଆମେ ସିଧାସଳଖ ଯିବା ଯେ ସ୍ଥାନୀୟ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସିଏ ଲୋକମାନଙ୍କର କେମିତି ଦୁଃଖ ସୁଖ ବୁଝୁଛନ୍ତି, ବା ଯେଉଁମାନଙ୍କର ରାସନ କାର୍ଡ ନାହିଁ ତାଙ୍କ ସମସ୍ୟାକୁ ନେଇକି ଯିଏ ଅଛନ୍ତି ଉପରିସ୍ଥ ଅଧିକାରୀ ତାଙ୍କ ପାଖକୁ ଯାଉଛନ୍ତି କି ନାହିଁ। ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସକୁ। କ'ଣ କହିବେ, ଯେମିତି ରମା ଦେଇ ଅଛନ୍ତି, ଏଠି ଅନ୍ୟ ହିତାଧିକାରୀମାନେ ମଧ୍ୟ ଅଛନ୍ତି, ରମା ଦେଇଙ୍କର ତ ମୂଳରୁ ରାସନ କାର୍ଡ ନାହିଁ ଏବଂ ଏମାନଙ୍କର ମଧ୍ୟ ଅଭିଯୋଗ ରହିଛି ଯେ ସେମାନଙ୍କୁ ତାଙ୍କ ପରିବାର ସଦସ୍ୟ କାହାର 5 ଜଣ ରହିଥିଲେ, 3 ଜଣଙ୍କୁ ମିଳୁଛି 2 ଜଣଙ୍କୁ ମିଳୁନାହିଁ, କାହାର 7 ଜଣ ସଦସ୍ୟ ଅଛନ୍ତି 3 ଜଣଙ୍କୁ ମିଳୁଛି ଆଉ 4 ଜଣଙ୍କୁ ମିଳୁନାହିଁ, ଏପରି ଭାବେ ମଧ୍ୟ ସମସ୍ୟା ରହିଛି। ଏ ନେଇକି ଆପଣ ସରପଞ୍ଚକୁ ହଉ ବା ବିଡିଓଙ୍କୁ କିଛି ଜଣେଇଛନ୍ତି? ଆଜ୍ଞା, ଆମ ରମା ଦେଇ ଯାଇକି ମୋ ପାଖରେ ପହଞ୍ଚିଥିଲେ, ତ ମୁଁ ତାଙ୍କର ଲିଖିତ ଆକାରରେ ନେଇକି ଦେଇଥିଲି ଏମଆଇ ପାଖରେ କି ୟାଙ୍କର ଘର ନାହିଁ, କାର୍ଡ ବି ହେଇନାହିଁ ଆଉ କରିବା ପାଇଁ। ସେ ଦେଲା ପରେ ବି ସେ ଲେଖିକି ଦେଲେ କି ତାଙ୍କର 3 ତାଲା କୋଠା ଅଛି, ସେ ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି, ତାହେଲେ ଏପରେ ଯଦି ଏମିତି କରାଯିବ ତାହେଲେ ସେ କେମିତି ଚଳିବେ କେମିତି? ଏଇ ଖାଲି ତାଙ୍କ ରମା ଦେଇର ନୁହଁ, ଏ ଯେତିକି ଲୋକ ବି ଅଛନ୍ତି ସମସ୍ତଙ୍କର ମତେ ଆଣିକି ଦେଇଥିଲେ କାଗଜପତ୍ର, ମୁଁ ନେଇକି ଦେଇଥିଲି ଆଉ ଆମ ସରପଞ୍ଚ ବି କହିଥିଲି, କହିଲା ପରେ ଏମଆଇଙ୍କୁ ବି ଜଣେଇଥିଲି, ଜଣେଇଲା ପରେ ସେ କେହି ବି ଶୁଣୁନାହାନ୍ତି, ଖାଲି କହୁଛନ୍ତି କରିଦବୁ କରିଦବୁ। ମାନେ ଯୋଉ କରୋନା ସମୟରେ ଯୋଉ ଲୋକ ଦିନେ ଖାଉଛନ୍ତି ଦିନେ ଉପାସ, କାମ ଧନ୍ଦା ସବୁ ବନ୍ଦ ଅଛି, ତ କେମିତି ଚଳିବେ କେମିତି? ତାଙ୍କର କଣ ଅସୁବିଧା ସୁବିଧା କେହି ବି ବୁଝିବାକୁ ନାହାନ୍ତି, ଯେତେ ଯେତେ ଥର କହିଲେ କରିଦବୁ ଉପରୁ କଟିଯାଇଛି, ଇଏ ହେଇଛି ଦୁନିଆ କଥା କହୁଛନ୍ତି ସବୁବେଳେ ଏମଆଇ। ସରକାର ତ ସମସ୍ତଙ୍କ ପାଇଁ ଘୋଷଣା କରୁଛନ୍ତି, ତା ପାଇଁ 1,000,000 କୋଟି ଟଙ୍କା ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରୁ ଆସୁଛି। ଏଠି ରାଜ୍ୟ ସରକାର ମଧ୍ୟ ତାଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଅଛି ଆମ ରାଜ୍ୟ ସରକାରଙ୍କର, ତାଦ୍ୱାରା ବି ଚାଉଳ ଆସୁଛି, ଡାଲି ଆସୁଛି, କିନ୍ତୁ ସମସ୍ୟା କୋଉଠି ରହୁଛି? ଯିଏ ପ୍ରକୃତ ହିତାଧିକାରୀ, ଯାହା ପାଖରେ ଖାଇବା ପାଇଁ ମୁଠେ ଚାଉଳ ନାହିଁ, ଯିଏ ଅକ୍ଷମ ରୋଜଗାର କରିବା ପାଇଁ ସେମିତି ବ୍ୟକ୍ତି, ତାଙ୍କୁ ଯେଉଁମାନଙ୍କ ପାଇଁ ଯୋଜନାଟା ହେଇଛି ତାଙ୍କୁ ଦେବାର ଅସୁବିଧା କୋଉଠି ରହୁଛି? ଆମେ ତ ସେଇଟା ତ ଆମେ ଜାଣିବା ଚାହୁଁଛୁ ଅସୁବିଧାଟା କୋଉଠି ରହୁଛି। ସେମାନେ ଯଦି ଗରିବ ଲୋକ ଯଦି ପାଇବେନି ତାହେଲେ ପାଇବ କିଏ? ତ ଯୋଉ ସରକାର ଯୋଉ ଘୋଷଣା କରିଛନ୍ତି ଯୋଉ ନବା ପାଇଁ ରିଲିଫ, ସାମାନ୍ୟ ରିଲିଫ ବି ତାଙ୍କୁ ମିଳୁନି, କରୋନା ପାଇଁ ଯୋଉ ରିଲିଫ ମିଳୁଛି ଖଟୁନାହାନ୍ତି, କୁଆଡେ ବାହାରକୁ ତ ଯାଉନାହାନ୍ତି ଖଟୁନାହାନ୍ତି, କୋଉଠି ଆସିବ ପଇସା, କୋଉଠି ଆଣିବେ, ଚଳିବେ କେମିତି? ତ ରିଲିଫ ବି କାଟିଦେଲ, ରାସନ ବି କାଟିଦେଲେ, ସେ ଚଳିବେ କେମିତି? ଆମେ ଆମେ ଦାବି କରୁଛୁ ସେମାନଙ୍କୁ ନ୍ୟାୟ ମିଳୁ। ନିଶ୍ଚିତ ଭାବରେ ନ୍ୟାୟ ମିଳିବା ଦରକାର। ତେବେ ଆମେ ହିତାଧିକାରୀ ମଧ୍ୟ ଅଛନ୍ତି, ଯିବା ଆଲୋଚନା କରିବା, ଯେହେତୁ ମହାମାରୀର ସମୟ, ଲକଡାଉନର ସମୟ, ସେଥିପାଇଁ ଯେତେ ହିତାଧିକାରୀ ଅଛନ୍ତି ସମସ୍ତଙ୍କୁ ତ ଗୋଟେ ଜାଗାରେ ଏକାଠି କରିବା ସମ୍ଭବ ନୁହଁ, ତଥାପି କିଛି ହିତାଧିକାରୀ ଏଠାରେ ଅଛନ୍ତି ଯେଉଁମାନେ କି ସାମାଜିକ ଦୂରତା ଅବଲମ୍ବନ କରି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବା ପାଇଁ ଆସିଛନ୍ତି। ମାଉସୀ କ'ଣ କହିବ, ହାତରେ ରାସନ କାର୍ଡ ଆପଣ ଧରିଛନ୍ତି, ତେବେ ଆପଣଙ୍କର ସମସ୍ୟା କୋଉଠି ରହୁଛି? ଆପଣଙ୍କର ତ ରାସନ କାର୍ଡ ଅଛି, ଅସୁବିଧାଟା କ'ଣ ଆପଣଙ୍କର? ସାର୍ ମତେ ରାସନ କାର୍ଡଟା ଖାଲି ଲୋକ ଦେଖାଣିଆ ଦେଇଛନ୍ତି, ଆଉ କିଛି ଚାଉଳ ଦଉନାହାନ୍ତି ବର୍ଷ ହବ, ଆଉ ଯେତେବେଳେ କମ୍ପ୍ଲେନ କଲି ମତେ ଡାଲି ଟିକେ କିରାସିନ ଟିକେ ଦେଲେ, ଆଉ କିଛି କଥା ନାହିଁ। ସରପଞ୍ଚ ଆଉ ବିଡିଓ ଏମଏଇ ଆଉ ଡିଲର ଖାଲି ସାନ୍ତନା ଦଉଛନ୍ତି, ହଁ ତମକୁ ମିଳିବ ମିଳିବ, ତମର ରାସନ କାମ କଲି, ମୋର ତ ରାସନ କାର୍ଡ କଟି ନାହିଁ, ମୋର ବହି ଅଛି, କାହିଁକି ଦିଆ ହଉନି ଖାଇବାକୁ? ମୁଁ 11 ବର୍ଷର ଝିଅଟାକୁ ନେଇକି ପଢିଛି, ମୋର ପୁଅ ନାହିଁ, ପତି ନାହିଁ, କେହି ନାହିଁ, ମୁଁ ସ୍ତ୍ରୀ ଲୋକ କେମିତି ଚଳିବି? ଆଉ ଖାଇବାକୁ ଭାରି ହଇରାଣ ହଉଛି, ଆଉ ମତେ ଖାଲି କହୁଛନ୍ତି ଯା ହଉ ହଉ ତୋର କଟିବ କଟି ନାହିଁ, ଆଉ ଆସୁ ଲିଷ୍ଟ ଦେବୁ, ମତେ 1,000 ଟଙ୍କା ବି ଦେଲେ ନାହିଁ, ଆଉ କିଛି ଟଙ୍କା ପଇସା କିଛି ଦଉନାହାନ୍ତି, ମୁଁ ଯୋଉ ହଇରାଣ ହଉଛି। ମୁଁ ଏଠି ସେଠି ପଡିଛି, ମୋର ସ୍ୱାମୀ ନାହିଁ, ସ୍ୱାମୀ ଛାଡ଼ ଦେଇଛି, ଆଉ ମୁଁ ଝିଅଟିକି ନେଇକି ପଡିଛି, ଆତା ଓଳିରେ ବାର ଦୁଆର ଶୁଣ୍ଡି ପିଣ୍ଡା ହଉଛି, ଯୋଉ ହଇରାଣ ହଉଛି, ଖାଇବାକୁ ପାଉନାହିଁ,
କୁଆଡେ ଖରା ତରାରେ ମାଗିବି ଡାକିବି କେତେ ଏଇଭଳିଆ ସାର କରୁଛନ୍ତି ମୁଁ କଣ କହିବି ଉପାୟ କିଛି ପାଉନାହିଁ ଆଉ ଆପଣଙ୍କ କଣ କହୁଛନ୍ତି ଆଉ ମୋର ହକଟା ଛଡେଇ ଦଉଛନ୍ତି ସରକାର ଦଉଛନ୍ତି ମୋଦି ସରକାର ଦଉଛନ୍ତି ଖାଇବାକୁ ନବୀନ ସରକାର ଦଉଛନ୍ତି ସବୁ ଦଉଛନ୍ତି ଆମର ହକ ମତେ କାର୍ଡ ଥାଇକିରି କିଛି ମିଳୁନାହିଁ ମୋର ହକ ଛଡେଇ ନଉଛନ୍ତି ମୁଁ ହଇରାଣ ହଉଛି ଏଗାର ନା ଅଠର ବର୍ଷରୁ ମୁଁ ଦେଇ ଆସୁଛି ଭୋଟ ଭୋଟ କାହିଁକି ଦେବି ଆଉ ସମିତିଙ୍କ ଗୋଡ଼ତଳ ହାତତଳ ପଡୁଛି ସମସ୍ତେ ସାନ୍ତନା ଦଉଛନ୍ତି ଲାଷ୍ଟରେ ଆଉ ୱାର୍ଡ ମେମ୍ବର କହିଲୁ ୱାର୍ଡ ମେମ୍ବର କହିଲେ ହଉ ହଉ ବୁଝିବା ହେ ୱାର୍ଡ ମେମ୍ବର ବୁଝୁଛନ୍ତି ଆଉ ମତେ କିଛି ଏତାର ଇଏ କର ଆପଣ ବୁଝନ୍ତୁ ଅନୁରୋଧ କରୁଛି ଆଉ ମୁଁ କଣ ମରିନି ନିଶ୍ଚିତ ଭାବରେ ଦେଖିପାରୁଥିବେ ଚିନ୍ମୟୀ ଯେ ଯୋଉ ରାସନ କାର୍ଡ ତାଙ୍କ ହାତରେ ଧରିଥିଲେ ସେ ରାସନ କାର୍ଡ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ରାସନ କାର୍ଡ ତାଙ୍କ ନାଁରେ ଇସ୍ୟୁ ହେଇଛି କିନ୍ତୁ ତାଙ୍କୁ ଏଗାର ମାସ ହେଲା ରାସନ ମିଳୁନାହିଁ ଆପଣଙ୍କୁ ମଧ୍ୟ ମୁଁ ସିଧାସଳଖ ଯୋଉ ରାସନ କାର୍ଡରେ ଥାଏ ପ୍ରତି ଯେତେବେଳେ ରାସନ ଆଣିବା ପାଇଁ ଯାଆନ୍ତି ସେମାନେ ସେତେବେଳେ ଲେଖା ହେଇଥାଏ ତାଙ୍କ ଯୋଉ ଦେଖିପାରୁଥିବେ 2019 ଅର୍ଥାତ୍ ଗତ ବର୍ଷ ଜୁଲାଇ ମାସରେ ତାଙ୍କୁ ଶେଷ ଥର ପାଇଁ ରାସନ ମିଳିଥିଲା ହଁ ଗତ ବର୍ଷ ଜୁଲାଇ ମାସରେ ହିଁ ତାଙ୍କୁ ଶେଷ ଥର ପାଇଁ ରାସନ ମିଳିଥିଲା କିନ୍ତୁ ତା ପରଠୁ ଦେଖିପାରୁଥିବେ ଥରୁଟି ହେଲେ ତାଙ୍କୁ ରାସନ ମିଳିନାହିଁ ଘରଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ଯେଉଁ ଚାଉଳ ମିଳିବା କଥା ମିଳିନାହିଁ ତା ପରବର୍ତ୍ତୀ ପୃଷ୍ଠାଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ତ ଏଠୁ ଆପଣ ଅନୁମାନ କରିପାରୁଥିବେ ଯେ କିପରି ଭାବେ ରାସନ କାର୍ଡ଼ ଏମିତି ବି ସ୍ଥିତି ଅଛି ଯେ ରମାଦେବୀ ଭଳି ହିତାଧିକାରୀ ତାଙ୍କୁ ରାସନ କାର୍ଡ଼ ମିଳିନାହିଁ ଏମିତି ବି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ହାତରେ ରାସନ କାର୍ଡ଼ ଅଛି ତାଙ୍କୁ ସେମାନେ ହିତାଧିକାରୀ ତାଲିକାରେ ମଧ୍ୟ ସାମିଲ ହୋଇଛନ୍ତି ତାଙ୍କୁ ସାମିଲ କରାଯାଇଛି କିନ୍ତୁ ତାଙ୍କୁ ଏଗାର ମାସ ହେଲା ରାସନ ଦିଆଯାଇ ନାହିଁ ସେ ଲକଡାଉନ ସମୟ ହେଉ ବା ମହାମାରୀ ସମୟ ହେଉ ତା ପୂର୍ବରୁ ଅର୍ଥାତ୍ 2019 ଜୁଲାଇ ମାସ ପରଠାରୁ ତାଙ୍କୁ ରାସନ ମିଳିନି ଆହୁରି ମଧ୍ୟ ହିତାଧିକାରୀ ଅଛନ୍ତି ମାଉସୀ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା ମାଉସୀ ଟିକେ ସାମାଜିକ ଦୂରତା ଆମେ ଟିକେ ଛିଡ଼ା ହେବା ହଁ କଥା ହେବା ମାଉସୀ ଆପଣଙ୍କର ସମସ୍ୟା କ'ଣ ଆପଣଙ୍କ ହାତରେ ବି ରାସନ କାର୍ଡ ଅଛି ଏଠି ସରକାରଙ୍କର ଚିହ୍ନ ବି ଅଛି ରାଜ୍ୟ ସରକାରଙ୍କ ଚିହ୍ନ ଅଛି ସବୁ ତ ଅଛି ଠିକ୍ ଠାକ୍ ଅଛି ଆପଣଙ୍କୁ ମତେ ସାର ମିଳୁଥିଲା ମୋ ମା ଝିଅଙ୍କୁ ମତେ କହିଲେ ଯେ ବହି ହବ 30 ଟଙ୍କା ତୋ ଝିଅର ମୋର କାଟି ଦେଇଛନ୍ତି ମୋ ଝିଅର ମୁଁ ଗୋଟିଏ ରାଣ୍ଡ ଲୋକ ଗରିବ ଲୋକ ଆଉ ମୋ କଥା କେହି ବୁଝୁନାହାନ୍ତି ମୁଁ ସରପଞ୍ଚ ବୁଝିଲେ ନାହିଁ କେହି ବୁଝିଲେ ନାହିଁ ନବୀନ ପଟ୍ଟନାୟକ ଦଉଛନ୍ତି ସରକାରୀ ସାହାଯ୍ୟ ମିଳୁଛି ଗରିବ ଲୋକଙ୍କୁ ଟଙ୍କା ପଇସା ମିଳୁଛି ମୁଁ ପଡିକି ଏଠି ସେଠି ଛିଡ଼ି ମୁଁ ଛିଡ଼ି ଗୁରୁ ଚଢେଇ ଚଢଉଛି ମୁଁ ୱାର୍ଡ ମେମ୍ବର ବାବୁ କହିଲି ୱାର୍ଡ ମେମ୍ବର ବାବୁ ମୋ କଥା ବୁଝିଲେ ଆଉ ମତେ ସାର ମୋ ଝିଅର କାଟି ଦେଇଛନ୍ତି ରାସନ ଚାଉଳ ଇଏ କାଟିଲା ଉଦ ଡିଲର କହିଲା ବେଳେ କହିଲା ତୋର କଟିଗଲା ଆଉ ତୋର ମିଳିବ ନା ଆଉ ତତେ ଦିଆ ହବ ନା ତତେ ଏକେଲା ଦିଆ ହବ ସେଇ ଡିଲର ବାବୁ ଏତିକି ମତେ କରେଇଲା ସରପଞ୍ଚ ବାବୁ ଏ ବହି କରିଦେଲେ ସରକାର ତ କହୁଛନ୍ତି ଘରେ ଆପଣଙ୍କର ଯଦି ଦି ଜଣ ଲୋକ ଦି ଜଣଙ୍କୁ ମିଳିବା କଥା ସରକାର କହୁଛନ୍ତି ଏଠି ଡିଲର କାହିଁକି ବନ୍ଦ କଲେ ମୁଁ ଯାଇ ଆପତ୍ତି କଲେ ତୋର ପଛରେ ମିଳିବ ମୋ ପଛରେ ଯେମିତି ଗଲି ମତେ କହ ଯା ତୁ ମୋର କଣ କରିବୁ ଥାନାକୁ ଚାଲିଯା ଆଉ ମୁଁ ତ ଝିଅର କାଟି ଯାଇଛି ଆଉ ଦିଆ ହବ ନାହିଁ ଯା ଡିଲର ଏମିତି କାମ କରୁଛନ୍ତି ଆପଣ ମୋ କଥା ଅନୁରୋଧ କରି ଶୁଣନ୍ତୁ ମୁଁ ରାଣ୍ଡ ଲୋକ ଆଉ ଆପଣଙ୍କ ସାହାଯ୍ୟରେ ମୁଁ ଚଳିମି ଆପଣ ମତେ ଦିଅନ୍ତୁ ନିଶ୍ଚିତ ଭାବରେ ଚିନ୍ମୟୀ ଆଙ୍କର ମଧ୍ୟ ଦେଖାଇବା ପାଇଁ ଚାହିଁବି ଯେତେବେଳେ ସେ ଚେକ୍ କରିବା ପାଇଁ ଗାଁର କୌଣସି ବ୍ୟକ୍ତିଙ୍କ ପାଖରେ ଯାଇକି ଯେତେବେଳେ ଚେକ୍ କଲେ ଅନଲାଇନ୍ ମାଧ୍ୟମରେ ବା ଯୋଉ ଇ ପୋର୍ଟାଲ ରହିଛି ଇ ବିତରଣ ରହିଛି ରାଜ୍ୟ ସରକାରଙ୍କର ସେଥିରେ ଚେକ୍ କଲେ ଆପଣ ଦେଖିପାରୁଥିବେ ଫୁଡ୍ ସପ୍ଲାଇ ଆଣ୍ଡ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟର ୱେବସାଇଟ୍ରେ ସେ ଚେକ୍ କଲେ ନିଜର ରାସନ କାର୍ଡ ନମ୍ବର ଦେଇକି ଉଭୟ ନିଜେ ସରସ୍ୱତୀ ବେହେରା ଯାହାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ତାଙ୍କ ନାଁ ବି ଅଛି ତାଙ୍କ ଝିଅ ଦୀପ୍ତିମୟୀ ବେହେରା ତାଙ୍କ ନାଁ ବି ଅଛି ଅର୍ଥାତ୍ ଦି ଜଣ ହିତାଧିକାରୀ ଏହି ରାସନ କାର୍ଡରେ ଚାଉଳ ବା ଡାଲି ପାଇବା କଥା ଯାହା ସରକାରୀ ତଥ୍ୟ କହୁଛି କିନ୍ତୁ ଏଠି ଡିଲର ଦଉନାହାନ୍ତି ଡିଲର ତାଙ୍କୁ ଜଣକର ଦିଆଯିବ ବୋଲି କହୁଛନ୍ତି ଏବଂ ତାଙ୍କୁ ଧମକ ମଧ୍ୟ ଦଉଛନ୍ତି ଆହୁରି ମଧ୍ୟ ହିତାଧିକାରୀ ଅଛନ୍ତି ତାଙ୍କ ପାଖରୁ ମଧ୍ୟ ଆଲୋଚନା କରିବା ପ୍ରକୃତରେ କାହାକୁ ବିଲକୁଲ ଯଦି କାର୍ଡ ମିଳିନି ତ ଆଉ କାହାକୁ କାର୍ଡ ମିଳିଥିଲେ ମଧ୍ୟ ଜଣଙ୍କୁ ଦିଆଯାଉଛି ଜଣଙ୍କୁ ଦିଆଯାଉନି ଏଭଳି ଭାବରେ ଅନେକ ହିତାଧିକାରୀ ବଞ୍ଚିତ ରହିଛନ୍ତି କିନ୍ତୁ ବାସ୍ତବିକ କଥା ହଉଛି ଯେତେବେଳେ ମହାମାରୀର ସମୟ କାମଧନ୍ଦା ନାହିଁ ଲୋକେ କାମ କରିବାକୁ ଯାଇପାରୁନାହାନ୍ତି ସେତେବେଳେ ପେଟ ପୋଷିବେ କେମିତି ଏପଟରେ ଯଦି ଦେଖାଯାଏ ନା ରୋଜଗାର ଅଛି ନା ଏପଟରେ ଯୋଉ ରିଲିଫ ସାମଗ୍ରୀ ମିଳୁଛି ସେ ମଧ୍ୟ ଅଛି ସରକାର ବାବା ଡିମ୍ଡିମ ପିଟୁଛନ୍ତି କାଗଜ କଲମରେ ଯାହା ତାଙ୍କର ପ୍ରସ୍ତୁତି ରହିଛି ଯେ ପ୍ରକୃତରେ ଆମେ ମହାମାରୀ ସମୟରେ ଲୋକଙ୍କୁ ସୁଚାରୁ ରୂପେ COVID-19 ନେଇ ପରିଚାଳନା କରୁଛୁ ଲୋକଙ୍କୁ ଯୋଉ ଗରିବ ଅସହାୟ ରହିଛନ୍ତି ସେମାନଙ୍କୁ ସାହାଯ୍ୟ କରୁଛୁ ଖାଦ୍ୟ ସୁରକ୍ଷା ବା ଖାଦ୍ୟ ସେମାନଙ୍କୁ ଯୋଗାଇ ଦେଉଛୁ କିନ୍ତୁ ବାସ୍ତବିକ ଚିତ୍ର କିଛି ଭିନ୍ନ ରହିଛି ଯେଉଁଭଳି ଭାବରେ ଜଣେ ସ୍ୱାମୀ ନଥିବା ମହିଳା ମଧ୍ୟ କହୁଥିଲେ ଯେ କିଭଳି ଭାବରେ ସିଏ ଦୁଃଖ ଦୁଇ ଦିନରେ ତାଙ୍କ ଦିନ କାଟୁଛନ୍ତି
ତେବେ ଫେରିବି ଆପଣଙ୍କ ପାଖକୁ ବର୍ତ୍ତମାନ ସମୟରେ ଅଟକାଇବାକୁ ଚାହିଁବି ଏବଂ ସୁଶାନ୍ତଙ୍କ ପାଖକୁ ଯିବି। ସୁଶାନ୍ତ ମଧ୍ୟ ରହିଛନ୍ତି ଗ୍ରାଉଣ୍ଡ ଜିରୋରେ ଏବଂ ସୁଶାନ୍ତଙ୍କ ସହିତ ଅଧିକ ଆଲୋଚନା କରିବା। ସୁଶାନ୍ତ ଆଉ ଅନ୍ୟ ହିତାଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ରହିଛି ଅଭିଯୋଗ। ଯେବେ ଚିନ୍ମୟୀ ଆପଣ ଦେଖୁଥିଲେ ଯାହାକି ସରକାର ଆପଣ ଯେଉଁଟା କହୁଥିଲେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ଗରିବଙ୍କ ପାଇଁ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଏସବୁ ଯୋଜନାର ସଫଳ ରୂପାୟନ ହେଉଛି ନା ନାହିଁ ତାହାକୁ ମଧ୍ୟ ଠିକ୍ରେ ତଦାରଖ କରାଯାଉନି, ଯାହାଫଳରେ ଏଇଭଳି ବିଭିନ୍ନ ଅଞ୍ଚଳରେ ଏଇଭଳି ଦୁର୍ନୀତି ହେଉଛି। ଯାହାକି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଯେଉଁ PDSର ମହାଘୋଟାଲା ହେଇଛି, ବିଭିନ୍ନ ଆଳରେ ବିଭିନ୍ନ ହିତାଧିକାରୀଙ୍କୁ PDS ପାଇବାରେ ବଞ୍ଚିତ କରାଯାଉଛି। ଆମ ସହିତ କିଛି ସାଧାରଣ ଜନତା ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ସାର୍, ବର୍ତ୍ତମାନ ଯଦି ଦେଖିବେ ଆପଣଙ୍କ ଏଇ ଯେଉଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ PDSର ମହାଘୋଟାଲା ହେଇଛି, ଖାଲି ଗୋଟାଏ କିମ୍ବା ଦୁଇଟି ଗ୍ରାମ ପଞ୍ଚାୟତ ନୁହଁ, ବହୁତ ପଞ୍ଚାୟତରେ ଘୋଟାଲା ରହୁଛି। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଏଭଳି ଘୋଟାଲା ହୋଇଚାଲିଛି? ଦେଖନ୍ତୁ, ଇଏ ହେଉଛି ଧର୍ମଶାଳାର ପାଖର ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଆପଣ ଆଜି ଅଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି BJPର ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ମହୋଦୟ ଯେଉଁ ଅଭିଯୋଗ କରିଥିଲେ ଯେ ଧର୍ମଶାଳା ବ୍ଲକରେ 20,000 ଲୋକଙ୍କର ପାଖାପାଖି 100,000 KG ଚାଉଳ ସେ ଡିଲର MI ଆଉ BDOଙ୍କ ମଧ୍ୟରେ ଭାଗବଣ୍ଟା ଚାଲିଛି, ଲୁଟ୍ ହେଉଛି, ତାର ଆଜି ଜ୍ୱଳନ୍ତ ପ୍ରମାଣ। ଆଜି ମଧ୍ୟ ଦେଖିଲେ କିଛି ଲୋକଙ୍କର 6 ଜାଗାରେ 3 ପାଉଛନ୍ତି, 7 ଜାଗାରେ 3 ପାଉଛନ୍ତି, 5-4 ଜାଗାରେ 2 ପାଉଛନ୍ତି, ଏଇଭଳି ରକମ ଘୋଟା ଲାଗୁଛି। ପରବର୍ତ୍ତୀ ସମୟରେ ସେମାନଙ୍କ ପାଖରେ ତାଙ୍କର ଖାତା ନାହିଁ, ଯେଉଁ ମାସକ ୱାରି ଯେଉଁ ମନ୍ଥଲି ୱାରି ଯେଉଁ ଖାତା ଦିଆଯାଏ ସେ ଖାତା ମଧ୍ୟ ଡିଲର ପାଖରେ ଅଛି। ତେଣୁ ଏମାନଙ୍କୁ କେଉଁଭଳି ଢଙ୍ଗରେ ଶୋଷଣ କରାଯାଉଛି ଏଥିରୁ ଅନୁମୟ କରନ୍ତୁ। ଦ୍ୱିତୀୟ କଥା ହେଲା, ଭିଡ଼ିଓ ଯେତେବେଳେ ଦେଖିଲେ ଯେ ମୁଁ ଗୋଟେ ମିଥ୍ୟା ସତପାଠ କହିଛି, ଇଏ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି, ବର୍ତ୍ତମାନ ସାରା ଧର୍ମଶାଳା ନୁହେଁ, ଯାଜପୁର ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏପର୍ଯ୍ୟନ୍ତ ଭିଡ଼ିଓ କାଚ ଘରୁ ବାହାରି ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ଯାହାକି ସର୍ବପ୍ରଥମେ ଧର୍ମଶାଳା ମାନେ ଏଇ ଯେଉଁ ବାସୀଙ୍କ ପ୍ରତି ଏକ ଅପମାନ ସଦୃଶ। କିନ୍ତୁ ଭିଡ଼ିଓ ତୁରନ୍ତ ଆସିକରି ଜାଗାରେ ପହଞ୍ଚନ୍ତୁ, ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖନ୍ତୁ। ଆଉ ତୃତୀୟ କଥା ରହୁଛି, ଏ ନିର୍ଲଜ୍ଜ ଜିଲ୍ଲା ପ୍ରଶାସନ ଇଏ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଜର ମର୍ଦ୍ଦାଙ୍ଗି ଦେଖାଉଛି, ଏହାକୁ ଆମେ ନିନ୍ଦା କରୁଛି। କାରଣ ତୁରନ୍ତ ଯିଏ ଏହାର ମୂଳକୁ ଧରିବାକୁ ହେଲେ MIକୁ ତୁରନ୍ତ MI ଏ ଭିଡ଼ିଓଙ୍କୁ ଏଠୁ ବହିଷ୍କାର କରାଯାଉ, ଏବଂ ନହେଲେ ଆଗାମୀ ଦିନରେ ଯେଉଁ ଆସନ୍ତା 3 ହାଇକୋର୍ଟର ଶୁଣାଣି ଅଛି, ନିଶ୍ଚିତ ଭାବେ ଏସବୁ ଘଟଣା ମୋ ଲୋକଲୋଚନକୁ ଆସିଲାଣି। ମୁଁ ନିଶ୍ଚିତ ଭାବେ ଏ କଥାକୁ ମୁଁ ହାଇକୋର୍ଟଙ୍କ ମାନ୍ୟବର କୋର୍ଟକୁ ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣକୁ କରିବି, ଏବଂ ଧର୍ମଶାଳାର ସାଧାରଣ ଜନତା ପାଇଁ ଯେତେ ପ୍ରକାର ଲଢ଼େଇ ହେବା କଥା ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଏଇଟା ଏ କଥାକୁ ମଧ୍ୟ ମୁଁ ଆଗକୁ ନେବାକୁ ଚେଷ୍ଟା କରିବି। ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି, ଆପଣ ଯେଉଁଟା କହୁଥିଲେ ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲା ଯେଉଁ ଧର୍ମଶାଳା ବ୍ଲକର ଭିଡ଼ିଓ ଆସିନାହାନ୍ତି, ଲୋକମାନଙ୍କ ସମସ୍ୟା ଆସିକି ବୁଝିନାହାନ୍ତି, ତେବେ ଭିଡ଼ିଓ ସିନା ଆସିନାହାନ୍ତି, ଅନ୍ୟ କୌଣସି ଅଧିକାରୀ ପଠାଇଛନ୍ତି କି ଲୋକଙ୍କ ସମସ୍ୟା ବୁଝିବା ପାଇଁ? ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଧର୍ମଶାଳାର ଲୋକ ବର୍ତ୍ତମାନ ବିଜୁବାବୁଙ୍କ ତତ୍ତ୍ୱକୁ ମନେ ପକାଇଲେଣି, ଯାହାର ଉଦାହରଣ 2-3 ତଳେ ଦେଖିଥିବେ। ଇଏ ଗୋଟେ ନିର୍ଲଜ୍ଜ ଜିଲ୍ଲା ପ୍ରଶାସନ, ସିଏ ମଧ୍ୟ ନିର୍ଦ୍ଦେଶ ଦେବା କଥା ଯେ ବିଡ଼ିଓଙ୍କୁ ତୁମେ ଯାଅ, ଲୋକଙ୍କୁ ଦେଖ, ଲୋକଙ୍କ ପାଖରେ ଛିଡ଼ା ହୁଅ, ଏ ବିପଦ ସମୟରେ ଭୋକିଲା ଲୋକଙ୍କ ପାଖରେ ଛିଡ଼ା ହୁଅ। ସିଏ ସେଇ ଏକଥା ନକରି ସିଏ କ'ଣ କରୁଛନ୍ତି, ମିଟିଂ ଡାକିଛନ୍ତି। ଗତ 2 ତଳେ ଗୋଟେ ସବ୍ କଲେକ୍ଟର ଆଉ ଆମର ADM ମହୋଦୟ ଗୋଟେ ମିଟିଂ ଡାକିଥିଲେ, ସେଥିରେ କ'ଣ ଯେ 10 MIକୁ ଡାକିଥିଲେ, କିନ୍ତୁ ଯାହା ପାଇଁ ଏ ମିଟିଂ ଡାକିଥିଲେ ସିଏ କିନ୍ତୁ ଗଲେନି। ଏ ଯେଉଁ ପ୍ରଭାବଶାଳୀ MI ଯିଏ ଅଛନ୍ତି ଜଗମୋହନ ଦାସ, ସିଏ ଗଲେନି, କିନ୍ତୁ ଇଏ 9 MIକୁ ଧରିକିରି ମିଟିଂ କଲେ। ମୁଁ ଜାଣିବାକୁ ଚାହୁଁଛି ସେ କି ପ୍ରଭାବଶାଳୀ, ତା'ମାନେ କ'ଣ ଇଏ ଜିଲ୍ଲା ପ୍ରଶାସନକୁ MI ପ୍ୟାକେଟରେ ପୁରେଇଛି? ଇଏ ଜିଲ୍ଲା ଇଏ MIଙ୍କ ଉପରକୁ ହାତ ଉଠାଇବାକୁ ଇଏ ଜିଲ୍ଲା ପ୍ରଶାସନ ମୋର ସାହସ ପାଉନି। ଇଏ ବିଡ଼ୁଆ ବର୍ତ୍ତମାନ କ'ଣ କରୁଛନ୍ତି ନା ନିଜେ ବର୍ତ୍ତମାନ କାଚ ଘରେ ବସିକରି ଅନୁଧ୍ୟାନ କରୁଛନ୍ତି, କେମିତି କ'ଣ ଲୋକ ଚିତ୍କାର କରୁଛନ୍ତି। ତେଣୁ ଇଏ ଲୋକଙ୍କୁ ମାରିବା ପାଇଁ ଏକ ଷଡ଼ଯନ୍ତ୍ର, ଏଠି ନା ରାଜନେତା କିଏ ଆସୁଛନ୍ତି ନା ଶାସକ ଦଳର ଇଏ ଅଛନ୍ତି, ଏମାନେ ତ ଶାସକ ଦଳର ଲୋକ କେମିତି ଲୁଟ୍ କରୁଛନ୍ତି। ଆପଣ ଦେଖୁଥିଲେ ଆଜି ପାଖର ପଞ୍ଚାୟତରେ ଧର୍ମଶାଳାର 45 ପଞ୍ଚାୟତକୁ ଆପଣ ଯାଆନ୍ତୁ, ଆପଣ ସେଇ ଏଇ କରୁଣ ଦୃଶ୍ୟ ଆପଣ ଦେଖିବେ। ପ୍ରତ୍ୟେକ ପରିବାର ଗରିବ ପରିବାରକୁ ଲୁଟ୍ ହେଉଛି, କିଏ ଆକୁ ସୁଫଳ ନେଉଛନ୍ତି ନା ଶାସକ ଦଳର କୁଜି ନେତା, ତାଙ୍କର ଯେଉଁ ବଡ଼ପଣ୍ଡା ଅଛନ୍ତି, ଯେଉଁମାନଙ୍କର 2 ମହଲା କୋଠାଘର ଅଛି, ଯିଏ 4-ଚକିଆ ସୌଖିନ ଯାନ ଚଢ଼ୁଛନ୍ତି, ଯାହାର ଟ୍ରକ୍ ଅଛି, କ୍ରସର ଅଛି, ସେଇମାନେ ଯେ ଏଇ ଯୋଜନାକୁ ହଡ଼ପ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ପ୍ରତ୍ୟେକ ଡିଲରଙ୍କ ଘରେ 2-3 ଲେଖା କାର୍ଡ଼ ଅଛି, 2-3 ଲେଖା ପୁଣି ଅନ୍ତୋଦୟ କାର୍ଡ଼ ଅଛି ସେ ଡିଲରମାନଙ୍କ ଘରେ, ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ଏ ହାଇକୋର୍ଟକୁ ଯିବ, ପ୍ଲସ୍ କୋର୍ଟ ତ ଯାଇଛି, ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ।
ଏକୁ ଆମେ ଆକୁ ଆମେ ଆଉ ସେଇଭଳି ଢଙ୍ଗରେ ତଳସ୍ତରରେ ପୁରା ତଳସ୍ତରକୁ ଦଳ ଯିବ, ରାଜରାସ୍ତାରେ ଆନ୍ଦୋଳନ କରିବ, ଯାହା ଦରକାର ଆବଶ୍ୟକତା ହେବ ମୋ ସାଙ୍ଗରେ ଆମ ରାଜ୍ୟ ଅଛି, ଧର୍ମଶାଳା ଅଛି, ଯାଜପୁର ଜିଲ୍ଲା ମଧ୍ୟ ଅଛି। କ'ଣ ପାଇଁ ଆଜ୍ଞା ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, କ'ଣ ପାଇଁ ମାନେ ବର୍ତ୍ତମାନ ସୁଦ୍ଧା ଦେଖିଲେଣି ଆପଣ ଏତେ ଘଟଣା ଘଟିଗଲା ପରେ ବି ଧର୍ମଶାଳା ବିଡ଼ିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତା ସହିତ ଆପଣ କହୁଛନ୍ତି ଯେତେ ଜଣ ସବୁ ଏଥିରେ ସମ୍ପୃକ୍ତ ବି ଅଛନ୍ତି ସେମାନଙ୍କ ବିରୁଦ୍ଧରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତେବେ କ'ଣ ରହୁଛି ଯାହାଫଳରେ ଏଇସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଆଜ୍ଞା ମୁଁ ଜାଣିଥିଲି ପ୍ରଥମେ ଏ ଧର୍ମଶାଳାରୁ ଦୈନନ୍ଦିନ ଯେଉଁ ପାହାଡ଼ ଲୁଟ୍ରେ କୋଟିଏ କୋଟି ଟଙ୍କାରୁ କମ୍ ରାଜସ୍ୱ ଲୁଟ୍ ହେଉନି, ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ ଫ୍ଲୋର୍କୁ ଯାଉଥିଲା, ଯାହାକି ପାଣ୍ଡିଆନଙ୍କ ନେତୃତ୍ୱରେ ଏସବୁ ପୁରା ମାନେ ତାଙ୍କ ନିର୍ଦ୍ଦେଶରେ ଇସାରାରେ ଚାଲିଥିଲା ବୋଲି ସମସ୍ତେ ଜାଣିଛନ୍ତି, ଏବେ ବି ମଧ୍ୟ ଲୁଟ୍ ଚାଲିଛି। କିନ୍ତୁ ଏ ଗରିବଙ୍କ ଚାଉଳ ମଧ୍ୟ ସେ ଥାର୍ଡ ଫ୍ଲୋର୍ରେ ଦ୍ୱାରା ଲୁଟ୍ ହେଉଛି, ଏ କଥା ମଧ୍ୟ ଆଜି ଆମକୁ ମାନେ କହିବାକୁ ଆମେ ବାଧ୍ୟ ହେଉଛୁ। ନଚେତ୍ କାହିଁକି ଏ ଭିଡ଼ିଓକୁ ସବିଷ୍କାର କରୁନାହାନ୍ତି, କାହିଁକି ରାଜ୍ୟ ସରକାର ଚୁପ୍ ବସିଛନ୍ତି, କାହିଁକି ନିର୍ଲଜ୍ଜ ଜିଲ୍ଲା ପ୍ରଶାସନ ଚୁପ୍ ବସିଛି? ତେଣୁ ମୋର ନିଜର ହୃଦ୍ଘାତ ହେଉଛି ଏ ଯେଉଁ ଦୁର୍ନୀତି ଉପରେ ଥାର୍ଡ ଫ୍ଲୋର୍ର ଆଶୀର୍ବାଦ ରହିଲେ ଏତେ ବଡ଼ ଦୁର୍ନୀତି ହେବ ନାହିଁ, ନଚେତ୍ କାର୍ଯ୍ୟାନୁଷ୍ଠାନ କାହିଁ? ସବୁବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, କେଉଁଠି ଆଇନ କାହା ବାଟରେ ଯାଉଛି, କାହା ବାଟରେ ଆଇନ ଯାଉଛି, ଆଇନ କେଟି ବାଟବଣା କରୁଛି କିଏ? ଭିଡ଼ିଓକୁ କାହିଁକି ବହିଷ୍କାର କରାଯାଉନି? ଇଏ ଘରେ ଅଧିକ ଇଲେକ୍ଟ୍ରି ଲାଇନ୍ କନ୍ଜ୍ୟୁମର ହେଇଛି, ଏଠି ଇଏ କନ୍ଜ୍ୟୁମର ନାହାନ୍ତି, କିନ୍ତୁ ଜୀବନରେ କେବେ ଇଲେକ୍ଟ୍ରି ଆଲୁଅ ଦେଖିନାହାନ୍ତି, ତାଙ୍କୁ ଭିଡ଼ିଓ କହିଦେଇଛନ୍ତି, ଏପର୍ଯ୍ୟନ୍ତ ଆସିକରି ସେ ଡଲିମଳି ପାଖରେ କ୍ଷମା ପ୍ରାର୍ଥନା କରିନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଡଲିମଳି ପାଖରେ କ୍ଷମା ପ୍ରାର୍ଥନା ନ କରିଛନ୍ତି, ସେ ରମା ଦେଇ ପାଖରେ କ୍ଷମା ପ୍ରାର୍ଥନା ନ କରିଛନ୍ତି, କିମ୍ବା ସମଲତା ବିଶ୍ୱାଳଙ୍କ ପାଖରେ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ସାଧାରଣଙ୍କ ଜନତା ପାଇଁ ଲଢ଼ୁଛୁ, ଆଗାମୀ ଦିନରେ ମଧ୍ୟ ଲଢ଼େଇ ଆମର ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏ ଲଢ଼େଇରେ ଅଛୁ। ଆପଣ ମଧ୍ୟ ଏସବୁ କ୍ଷେତ୍ରରେ ଆପଣ ଆମକୁ ଧର୍ମଶାଳାବାସୀଙ୍କୁ ଯେଉଁଭଳି ଭାବେ ସମର୍ଥନ କରୁଛନ୍ତି, କି ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଧର୍ମଶାଳାବାସୀଙ୍କ ତରଫରୁ ମୋ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଯେବେ ଦେଖୁଥିଲେ ଚିନ୍ମୟୀ ଯାହାଥିଲେ ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ସିଏ ମଧ୍ୟ ଅଭିଯୋଗ କରୁଛନ୍ତି ଏସବୁ କ୍ଷେତ୍ରରେ ନିହାତି ତୃତୀୟ ମହଲାର ହାତ ରହିଛି, କାହିଁକିନା ଏତେ ସବୁ ଘଟଣା ପରେ ବି ଯେ କି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ୍ର ଯିଏ ରହିଛନ୍ତି ବିଡ଼ିଓ ସେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଆସିନାହାନ୍ତି, ଲୋକମାନଙ୍କ ସୁବିଧା ସୁଯୋଗ ମଧ୍ୟ ବୁଝିନାହାନ୍ତି, ତା ସହିତ ଅନ୍ୟାନ୍ୟ ମଧ୍ୟ ଯେଉଁମାନେ ସବୁ ସାମିଲ ରହିଛନ୍ତି ତାଙ୍କ ମଧ୍ୟରୁ କେହି ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିନାହାନ୍ତି, କିମ୍ବା ଲୋକଙ୍କ ସମସ୍ୟା ବୁଝିନାହାନ୍ତି। ତେବେ ଆମ ସହିତ ଆଉ ଜଣେ ମଧ୍ୟ କିଛି ଲୋକ ଅଛନ୍ତି, ନା ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କ'ଣ କରିବେ ଆଜ୍ଞା? ମୁଁ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ପୁଣି ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରଦୀପ୍ତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ହିତାଧିକାରୀମାନେ ସେମାନଙ୍କର ବାସ୍ତବିକ କ'ଣ ଅଭିଯୋଗ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପ୍ରଦୀପ୍ତ ଜାଣିବାକୁ ଚାହିଁବା? ନିଶ୍ଚିତ ଭାବରେ ଚିନ୍ମୟ, ଆଉ ଜଣେ ହିତାଧିକାରୀ ଅଛନ୍ତି, ତାଙ୍କ ହାତରେ ବି ଆପଣ ରାସନ କାର୍ଡ ଦେଖିପାରୁଥିବେ, କିନ୍ତୁ ତାଙ୍କର ସମସ୍ୟା ବା ତାଙ୍କର ଅସୁବିଧା ସେ ବିଷୟରେ ଆମେ ତାଙ୍କ ସହିତ ହିଁ ସିଧାସଳଖ ଆଲୋଚନା କରିବା। ମାଉସୀ କ'ଣ କହିବେ, ଆପଣଙ୍କର ତ ରାସନ କାର୍ଡ ଅଛି, କିନ୍ତୁ ଆପଣଙ୍କୁ ରାସନ ମିଳୁନି କି? ମିଳୁଛି ବା, ଆଗେ ମିଳୁଥିଲାନି, ଆମର 1400 ଟଙ୍କା ଦେଲୁ, ତାପରେ ଆମର ଗୋରା ଆମର ଡିଲରକୁ ଦେଲୁ ଗୋରାକୁ, କିନ୍ତୁ ଆଇନ ତ ଅଛି କାହାକୁ ଟଙ୍କା ଦେବା କଥା ନୁହଁ। 1400 ଟଙ୍କା ଦେଲା, ଯାଇକି 4 ଜଣ ନା ବସେଇଲା, ଆଉ ଫେର 500 ଟଙ୍କା ଦେଲି, ଫେର ଫେରେଇ ଦେଲା, ଫେର 700 ଟଙ୍କା ଦେଲି, କହିଲା ନା ବସିବନି, ଯା ଅବିକା ବସିବନି, ଫେର ଫେରେଇ ଦେଲା। ହଁ, ଆଉ ଫେର ଫେରେଇ ଦେଲା। ଆପଣଙ୍କର ଏଇ ଯୋଉ ଏଇ କାର୍ଡ ଟା କରିଦେବା ପାଇଁ ଆପଣଙ୍କ ଠୁ 1400 ଟଙ୍କା ସେ ନେଲେ, 1400 ଟଙ୍କା ନେଇଛନ୍ତି କାର୍ଡ କରିବା ପାଇଁ, କିନ୍ତୁ କାର୍ଡ କରିବା ପାଇଁ ତ ଟଙ୍କା ଦରକାର, ସେ ତ ନେଲା କହିକି, ନା ତ ହେଇପାରିବନି ତମର କାର୍ଡ, ଫେର 1400 ଟଙ୍କା ଦେଲି, ଆଗେ ଦେଲି 800 ଟଙ୍କା ମନା କଲା, ତୋଟା ଆମ ଘରେ ନେଇକି ଫେରେଇ ଦେଲା, ଫେର 1400 ଟଙ୍କା ଦେଲି, କାର୍ଡ ଟା କଲା, ମାନେ ଆମେ 2 ମାସ ଚାଉଳ ଆଣିଲୁନୁ, ଆମର କାର୍ଡ ତ ନାଇଁ, କିଏ ଦେବ ଆମକୁ ଚାଉଳ? ଏଇ ଯୋଉ ଟଙ୍କା ମାଗୁଛନ୍ତି ଏ ବିଷୟରେ ଆପଣ କାହାକୁ କହିଛନ୍ତି, ଅଭିଯୋଗ କରୁଛନ୍ତି ସରପଞ୍ଚକୁ? ନାଇଁ, ସେ କହିଲା କାହାକୁ ତମେ କହିବନି, ମୁଁ ନେଇକି କରିଦଉଛି, ତମକୁ କାହାକୁ କହିବନି, ଫେର 2ଟା ନା ବସି ନାହିଁ ଆମର, ଆହୁରି 2 ଜଣଙ୍କର ମିଳୁ ନାହିଁ। ନିଶ୍ଚିତ ଭାବରେ ଚିନ୍ମୟ, ଆପଣ ଶୁଣିପାରୁଥିବେ ଯେ ଦେଖିପାରୁଥିବେ ଯେ ହିତାଧିକାରୀଙ୍କ ପାଖରୁ PC ମଧ୍ୟ ନିଆଯାଉଛି, ରାସନ କାର୍ଡଟେ କରାଇଦେବା ପାଇଁ 1400 ଟଙ୍କା ମଗାଯାଉଛି, ଆହୁରି ମଧ୍ୟ ଏମିତି ହିତାଧିକାରୀ ଅଛନ୍ତି ତାଙ୍କ ପାଖରୁ ମଧ୍ୟ ଆଲୋଚନା କରିବା। କିନ୍ତୁ ଏଠି ଚିନ୍ତା ବିଷୟ ଯେ ରାସନ କାର୍ଡ କରାଇଦେବା ପାଇଁ ମଧ୍ୟ PC, ଆଗରୁ ତ ଆପଣ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା ପାଇଁ PCର କଥା ଶୁଣିଥିବେ, ବା ଅନ୍ୟାନ୍ୟ କାଳିଆ ଯୋଜନା ପାଇଁ PC କଥା ଶୁଣିଥିବେ, ଯୋଉ ସ୍ୱଚ୍ଛ ଭାରତ ଯୋଜନାରେ ଯୋଉ ପାଇଖାନା ମିଳୁଛି ତା ପାଇଁ PC କଥା ଶୁଣିଥିବେ, କିନ୍ତୁ ରାସନ କାର୍ଡ କରାଇଦେବା ପାଇଁ ବି ଏଠି PC ମଗାଯାଉଛି ଧର୍ମଶାଳା ବ୍ଲକ ଚରମୁହା ପଞ୍ଚାୟତରେ। ଆଉ ଜଣେ ମାଉସୀ ହିତାଧିକାରୀ ଅଛନ୍ତି, ତାଙ୍କ ପାଖରୁ ଆଲୋଚନା କରିବା। ମାଉସୀ, ଆପଣଙ୍କର କଣ ଅସୁବିଧା ରହିଛି? ଆମର 8 ଜଣ ପରିବାର, ମୋତେ 3 ଜଣଙ୍କୁ ମିଳୁଛି, ଆଉ 2 ଜଣଙ୍କୁ 5 ଜଣଙ୍କୁ ମିଳୁନି, 3 ଜଣଙ୍କର ମାତ୍ର ମିଳୁଛି, 5 ଜଣଙ୍କର ମିଳୁନାହିଁ।
କେବେଠୁ ଏଇଟା ମିଳୁନାହିଁ? ଆଗରୁ ମିଳୁଥିଲା ନା? ଆଗରୁ ମିଳୁନି, ନା ଚଢଉ ନାହାନ୍ତି। ମୁଁ ଯେତେ ଥର ଜେରସି ନେଇକି ଦଉଛି, ଖାଲି କହୁଛନ୍ତି ହଁ ହେଇଯିବ। ସରପଞ୍ଚଙ୍କ ହାତରେ ଦେନି, ଆମ ଡିଲରକୁ ଦେନି। ତେବେ ପ୍ରଦୀପ ତ ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଏବଂ ଯାହା ମତାମତ ନେବାକୁ ମଧ୍ୟ ଚେଷ୍ଟା କରିବୁ, କିନ୍ତୁ ବର୍ତ୍ତମାନ ଯାହା ଦେଖୁଥିଲେ ପୁରା ତାଜା ଚିତ୍ର ଆପଣଙ୍କ ପାଖରେ ରହିଥିଲା, କିଭଳି ଭାବରେ ଲୋକ ଯେଉଁଠି ପିଡିଏସ୍ ସାମଗ୍ରୀରୁ ହକ୍ ଛଡ଼ାଇ ନେଉଛନ୍ତି, ଡିଲରଙ୍କ କଥା କୁହନ୍ତୁ, ଯୋଗାଣ ବିଭାଗର ଅଧିକାରୀଙ୍କ କଥା କୁହନ୍ତୁ, ବିଡିଓଙ୍କ କଥା କୁହନ୍ତୁ, ଏବଂ ଜିଲ୍ଲା ପ୍ରଶାସନ ସବୁ ଦେଖି ବି ଚୁପ୍ ରହୁଛି। ଏସବୁ ଅଭିଯୋଗ ଆସୁଥିଲା ଏବଂ ତା ଭିତରେ ମଧ୍ୟ ଗୋଟେ ସାଙ୍ଘାତିକ ଅଭିଯୋଗ ଆସୁଛି ଯେ କାର୍ଡ଼ ବଣ୍ଟା ଯାଉଛି ବା କାର୍ଡ଼କୁ ବିକ୍ରି କରାଯାଉଛି। ପିଡିଏସ୍ ସାମଗ୍ରୀର ରାସନ କାର୍ଡ଼କୁ କିଭଳି ଭାବରେ 1400 ଟଙ୍କାରେ ଡିଲର କରାଇ ଦେଇଛନ୍ତି, ସେ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ଆସିଲା। ତେବେ ପୁଣି ଫେରିବି ଯିବି ବର୍ତ୍ତମାନ ସୁଶାନ୍ତଙ୍କ ପାଖକୁ। ସୁଶାନ୍ତ, ଯାହା ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା ରଖୁଥିଲେ ବା ସେମାନଙ୍କ ସହିତ ଆଲୋଚନା କରୁଥିଲେ ଆଗକୁ ବଢ଼ାଇବା, ସୁଶାନ୍ତ ନିହାତି ଭାବେ ଚିନ୍ମୟୀ ଆପଣ ଯେଉଁ କଥାଟି କହୁଥିଲେ, ଯେଉଁ କାର୍ଡ଼ ବିକ୍ରି ହେଉଛି ଏଠି ରାସନ କାର୍ଡ଼, ସେଇଟା ମଧ୍ୟ ସତ କଥା। କାହିଁକି ନା ଆଉ ଗୋଟେ କଥା ମଧ୍ୟ, ଯେଉଁ ବହି ରହିଛି ଯେଉଁଟା ରାସନ ସାମଗ୍ରୀ ପାଉଛନ୍ତି, ସେ ବହି ମଧ୍ୟ କିଛି ଜଣ ଲୋକଙ୍କୁ ଦିଆଯାଇଛି, ମଧ୍ୟ ଆଉ କିଛି ଲୋକଙ୍କୁ ଦିଆଯାଉନି। ତା ସହିତ ଯେତେ ଜଣ ମାନେ ପରିବାରରେ ପାଇବାକୁ ଯୋଗ୍ୟ ସମସ୍ତଙ୍କୁ ଦିଆଯାଉନି। ଯାହା ଘରେ 6 ଜଣଙ୍କ ନାଁ ଅଛି ସେମାନଙ୍କୁ 3 ଜଣଙ୍କୁ ଦିଆଯାଉଛି, କାହା ଘରେ 5 ଜଣ ରହିଥିଲା ବେଳେ 2 ଜଣଙ୍କୁ ଦିଆଯାଏ, ଆଉ 3 ଜଣଙ୍କର କଟାଯାଉଛି। ଆମ ସହିତ ଏ ଅଞ୍ଚଳର ଆଉ କିଛି ଜଣ ସାଧାରଣ ଲୋକ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଯୋଜନା ପାଉନାହାନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ ଏହିସବୁ ଯୋଜନାକୁ ମାନେ ହାତଉଛନ୍ତି, ଏ ବିଷୟରେ କ'ଣ କହିବେ? ଦେଖନ୍ତୁ ଆଜ୍ଞା, ମୁଁ ଧର୍ମଶାଳା ଅଭୟପୁର ପଞ୍ଚାୟତରୁ ଆଜ୍ଞା କହୁଛି। ଅଭୟପୁର ପଞ୍ଚାୟତର ଦେଖନ୍ତୁ ଆଜ୍ଞା, ବହୁତ ସରପଞ୍ଚ ଅଛନ୍ତି, ଯେଉଁ ସଭାପତି ଅଛନ୍ତି ବିଜେଡ଼ିର, ସେମାନେ ବିଜେପି ଲୋକଙ୍କର ଯଦି କୌଣସି ଅସୁବିଧା ହେଉଛି ତାଙ୍କ ପାଖକୁ ଗଲାବେଳକୁ ତୁମର କାର୍ଡ଼ ହେବନି। କାହିଁ କାର୍ଡ଼ ହେବନି? ନା ତୁମେ ଆମ ଦଳୀୟ ଲୋକ ନୁହଁ, ଦଳୀୟ ଲୋକ ନୁହଁ କାଟୁଛନ୍ତି। ତାପରେ ବି ଯେତେବେଳେ ଆମେ ଏମ୍ଆଇ ପାଖକୁ ଆସୁ କି ବ୍ଲକ୍ ଆସୁ, ବିଡ଼ିଓ କହୁଛନ୍ତି ଯାହା ଏବେ କମ୍ପ୍ୟୁଟର ଲୋଡ଼ ନାହିଁ, ସେମାନେ ଦେଖୁଛନ୍ତି ଛୋଟ ଛୋଟ ଗରିବ ଲୋକ, ସାଧାରଣ ଲୋକ ଯେଉଁମାନେ 2 ଜଣ 3 ଜଣ ରହୁଛନ୍ତି, ସେ 3 ଜଣ କରୁନାହାନ୍ତି। ଯେଉଁମାନେ ବଡ଼ ପରିବାର, ଯେଉଁମାନେ ପେନ୍ସନ୍ ପାଉଛନ୍ତି, ବଡ଼ କୋଠାଘର ଅଛି, ତାଙ୍କର ଜମିବାଡ଼ି ଅଛି, ସେମାନଙ୍କର 20 ଜଣ ପରିବାର ଅଛି, ତାଙ୍କର ଭୋଟ୍ ଅଛି। 2 ଜଣ 3 ଜଣ ଗରିବ ଲୋକଙ୍କର ଭୋଟ୍ ନାହିଁ, ସେମାନେ ଗରିବ ଲୋକଙ୍କୁ ବାଦ କରିଦେଉଛନ୍ତି। ଚାଳ ଘର ସର୍ବେଶ୍ୱର ଭାଇ ଯେଉଁ କହୁଥିଲେ ଚାଳ ଘରବାଲା ପାଉନାହାନ୍ତି, ବଡ଼ ବଡ଼ କୋଠାଘରବାଲାଙ୍କୁ ଦେଇଦେଉଛନ୍ତି। ବହୁତ ଥର ଆମେ ଆସିଛୁ, ବହୁତ ଥର ସରପଞ୍ଚକୁ କହିଛୁ, ସଭାପତି କହିଛୁ, ବ୍ଲକ୍ କହିଛୁ, ବିଡ଼ିଓକୁ କହିଛୁ, କୌଣସି ଆମ କଥା କେଉଁ ଶୁଣିବାର ନାହିଁ। ଆମେ ଯେହେତୁ ଯେତେବେଳେ ମିଡ଼ିଆ ଚ୍ୟାନେଲ ଭାଇ ଆସନ୍ତି, ଯେତେବେଳେ ଅର୍ଗସ ନ୍ୟୁଜ୍ ଏଠି ଆସି ଆମେ ଖବର ପାଇକି ଏଠି ଆସିଲୁ, ସର୍ବେଶ୍ୱର ଭାଇ ଏଠି ବି ଆସିଲେ ପହଞ୍ଚିଲେ, ମୁଁ ଖବର ପାଇକି ଏଠି ଆସିଛି, ଦେଖିଲା ବେଳକୁ ଏସବୁ ଚାଲିଛି। ସାଧାରଣ ଗରିବ ଲୋକ ଗୋଟେ ଚାଳ ଘର ଅଛି, ଯାହା କହୁଥିଲେ ଟିଭି ଚ୍ୟାନେଲ ଚାଲୁଥିଲା, ଆମେ ବିଶ୍ୱାସ କରୁନଥିଲୁ, ଦେଖିକି ଆଜି ଆମେ ଅର୍ଗସ ନ୍ୟୁଜ୍ରେ ବିଶ୍ୱାସ କଲୁ। ସେଥିପାଇଁ ମୁଁ ଅଭୟପୁର ପଞ୍ଚାୟତର ଜଣେ ସଞ୍ଜୟ ଲେଙ୍କା କହୁଛି, ମୋ ପଞ୍ଚାୟତର 30-40 ଜଣ ଗରିବ ଲୋକ ଆଜି ପୁରା ଏକଦମ ପାଉନାହାନ୍ତି, ବଡ଼ ବଡ଼ ଭଳିଆ ଲୋକ ପାଉଛନ୍ତି, ଗରିବ ଲୋକ ପାଉନାହାନ୍ତି। ତାର ଏସବୁ ଘୋଟାଲା ହେଉଛି, ୟା ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କ'ଣ ପାଇଁ କିଛି ପଦକ୍ଷେପ? ଜିଲ୍ଲା ପ୍ରଶାସନ କ'ଣ କରିବେ? ବ୍ଲକ୍ରେ ଆଜ୍ଞା ଦଲାର ଅଛନ୍ତି, ଆଜ୍ଞା ବ୍ଲକ୍ରେ ଦଲାର, ପଞ୍ଚାୟତରେ ଦଲାର, ସେ ସବୁ ଦଲାର ମାଧ୍ୟମରେ ସେ କାର୍ଯ୍ୟକ୍ରମ ହେଉଛି। ଆଉ ଆଜ୍ଞା ସାଧାରଣ ଲୋକ, ଗରିବ ଲୋକ କେଉଁଠୁ ବିଲ କାମ କରିବେ ନା ଘରୁ କୁଆଡ଼େ ଯିବେ? ସେ ତ ଗାଁରେ ରହିଲେ ନା। ପଞ୍ଚାୟତ ଯେଉଁମାନେ ଆଜ୍ଞା ଲିଡ଼ର ଅଛନ୍ତି, ଆମ ବିଜେପିର ହଉ କି ବିଜେଡ଼ିର ହଉ, ସେମାନେ ବିଜେଡ଼ି ବାଲା ଆଗେ କାଟୁଛନ୍ତି ଆଜ୍ଞା। ବିଜେପି ବାଲା କ'ଣ କରିବେ ଆଜ୍ଞା? ତାଙ୍କୁ ମାଡ଼ଗୋଳ କରୁଛନ୍ତି, ସୋଦୁଛନ୍ତି, ଏଇଭଳିଆ କରୁଛନ୍ତି, ସେମାନେ ଡରିକି ଘରେ ବସୁଛନ୍ତି। ନିହାତି ଭାବେ ଦେଖୁଥିଲେ, ଜଣେ ସାଧାରଣ ଜନତା ତାଙ୍କ ପ୍ରତିକ୍ରିୟା ଦେଉଥିଲେ, ସିଏ ମଧ୍ୟ ସେୟା କହୁଥିଲେ ଯେ ବ୍ଲକ୍ ଅଧିକାରୀ ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛନ୍ତି, ସମସ୍ତଙ୍କ ମଧୁଚନ୍ଦ୍ରିକାରେ ଚାଲିଛି, ଯେଉଁଟା ଏକ ପ୍ରକାର ଦଲାଲଙ୍କ ରାଜ ଚାଲିଛି, ଯାହାଫଳରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ସାଧାରଣ ଜନତା ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ୍ରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ରାସନ ସାମଗ୍ରୀ ପାଉନାହାନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯେଉଁଟା ଆପଣ ପୂର୍ବରୁ ଜଣେ ଅଭିଯୋଗ କରୁଥିଲେ 2-3 କାର୍ଡ଼ ରହିଛି, କ'ଣ କହିବେ ଆଜ୍ଞା? ଯୋଗ୍ୟ ହିତାଧିକାରୀ ପାଉନଥିଲା ବେଳେ ଅଯୋଗ୍ୟ ହିତାଧିକାରୀ ମାନେ ଏଥିରୁ ଏକାଧିକ ପାଉଛନ୍ତି, ଏ ବିଷୟରେ କ'ଣ କହିବେ? ମୋ ନାଁ ବଳରାମ ଦାସ, ପାଖର ଗ୍ରାମ ପଞ୍ଚାୟତ। ଏଠି ସରକାର ଆମ ଧର୍ମଶାଳାରେ ସରକାରଙ୍କ ତରଫରୁ ଗୋଟେ ନୂଆ ଯୋଜନା ହେଇଛି, ଥିଲା ବାଲାଙ୍କୁ ହଁ, ନଥିଲା ବାଲାଙ୍କୁ ନା। ତେଣୁକରି ଏଠି ବଡ଼ ବଡ଼ ଦୋତାଲା ତିନିତାଲା କୋଠାବାଲା ହେଉଛି ରାସନ କାର୍ଡ଼ ପାଉଛନ୍ତି, ଏବଂ ଗାଡ଼ି ଥିବା ଲୋକବାଲା ବି ରାସନ କାର୍ଡ଼ ପାଉଛନ୍ତି। ତେଣୁକରି ଗରିବ ଲୋକ ଜଣେ ହେଉଛି ଖଟିକିଆ ମୂଲିଆ ଲୋକ ବି ରାସନ କାର୍ଡ଼ଟେ ପାଇପାରୁନି, ସିଏ ବି ବ୍ଲକ୍ରୁ ଆରମ୍ଭ କରି ପଞ୍ଚାୟତ ସ୍ତର ହେଉଛି ପଞ୍ଚାୟତ ଅଫିସରୁ ଦୌଡ଼ି ଦୌଡ଼ି ବ୍ଲକ୍ ଅଫିସ ଯାଙ୍କେ ଦୌଡ଼ୁଛି, ତା ଫଳରେ ବି ସେ ସୁଫଳ ଆଜି ପାଇଲେନି। ଆମର ହେଉଛି ପ୍ରିୟ ନେତା ବଡ଼ ଭାଇ ସର୍ବେଶ୍ୱର ଭାଇ, ଯେତେବେଳେ ଲକଡାଉନ୍ ସମୟରେ ଲୋକଙ୍କର ହେଉଛି ଦୁର୍ଦ୍ଦଶା ପରିସ୍ଥିତି ପଡ଼ିଲା ଧର୍ମଶାଳା ଅଞ୍ଚଳରେ, ସେ ପ୍ରତ୍ୟେକ ଗାଁ ରିଲିଫ ସାମଗ୍ରୀ ଧରି
ପହଞ୍ଚିଲେ, ପହଞ୍ଚିବା ଫଳରେ ଲୋକଙ୍କର ହେଉଛି ସମସ୍ୟା ତାଙ୍କ ଲୋଚନକୁ ଆସିଲା। ଏଇ ଯେଉଁ ରେସନ କାର୍ଡ ଆଜି ହେଉଛି ସର୍ବେଶ୍ୱରଙ୍କ ଭାଇ ମାଧ୍ୟମରେ ହେଉଛି ହାଇକୋର୍ଟରେ କେସ୍ ଫାଇଲ୍ ଚାଲିଛି ବର୍ତ୍ତମାନ। ତେଣୁକରି ଏଠି ଆମର ହେଉଛି ବିଡ଼ିଓ ବିଡ଼ିଓ ମହୋଦୟ ଗୋଟେ ଆମ ପଞ୍ଚାୟତର ଡଲି ମଳିକି, ଯାହାକି ତାର ହେଉଛି ଦୁଇ ଭାଇ ଦୁଇ ବଖରା ଘରେ ରହୁଛନ୍ତି, ତାର ଲାଇନ୍ କଞ୍ଜ୍ୟୁମର ନାହିଁ, ତାକୁ ବର୍ତ୍ତମାନ ବିଡ଼ିଓ ମହୋଦୟ କୋର୍ଟକୁ ଦେଇଛନ୍ତି ସତ୍ୟପାଠ ଯେ ତାର ଏକ୍ସେସ୍ ଇଲେକ୍ଟ୍ରି ବିଲ୍ ଦୋଷରୁ ତା କାର୍ଡ଼ଟିକୁ କାଟି ଦେଇଛନ୍ତି। କିନ୍ତୁ ବିଡ଼ିଓ ମହୋଦୟକୁ ଆମର ଅନୁରୋଧ, ସେ ଆସିକି ଏଠି ଦେଖନ୍ତୁ, ଏଠି ଆମ ପଞ୍ଚାୟତରେ ଡଲିମଳି ଘର ଦେଖନ୍ତୁ ପ୍ରକୃତରେ ତାଙ୍କର ଲାଇନ୍ ଅଛି କି ନାହିଁ। ଆପଣ ସେ କାଚ ଘରେ ଥାଇକି ଯାହା ପାରୁଛନ୍ତି, ଯିଏ ଯାହା କହୁଛି ଆପଣ ରିପୋର୍ଟ ଦେଇଦେଉଛନ୍ତି, ଆପଣ ନିଜେ ଆସିକି ଏଠି ଦେଖନ୍ତୁ। ନିହାତି ଭାବେ ଯାହା ନିହାତି ଭାବେ ଚିନ୍ମୟୀ ଆପଣ ଶୁଣୁଥିଲେ, ଇଏ ମଧ୍ୟ ଜଣେ ସାଧାରଣ ଜନତାଙ୍କ ମାନେ ପ୍ରତିକ୍ରିୟା, ଯାହାକି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଯେଉଁ PDSର ମହାଘୋଟାଲା ହୋଇଛି, ଥିଲା ବାଲାକୁ ହଁ ନଥିଲା ବାଲାକୁ ନା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଉନାହାନ୍ତି, ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ ମଧ୍ୟ ବଞ୍ଚିତ କରାଯାଉଛି। ଯାହାକି କହୁଥିଲେ ଯେ ଜଣଙ୍କୁ ଛଅ ବଖରା ଘର ଦେଖାଯାଇ ସେମାନଙ୍କ PDS ସାମଗ୍ରୀ ତାଙ୍କୁ ପାଇବାରୁ ବଞ୍ଚିତ କରାଯାଇଛି, କିନ୍ତୁ ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯିବେ ସ୍ଥିତି ପୁରା ଅଲଗା ରହିଛି, ତାଙ୍କର ସେଇଭଳି କିଛି ନାହିଁ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ସେ ମଧ୍ୟ ଜଣେ ଅତ୍ୟଧିକ ବିଦ୍ୟୁତ ବ୍ୟବହାର କରୁଛନ୍ତି ଦର୍ଶାଯାଇ, ତାଙ୍କର ମଧ୍ୟ PDS ସାମଗ୍ରୀ ପାଇବାରୁ ବଞ୍ଚିତ କରାଯାଇଛି, କିନ୍ତୁ ତାଙ୍କର ମାତ୍ର ଦୁଇ ବଖରା ଘର, ଦୁଇ ଭାଇ ଦୁଇ ବଖରା ଘରେ ରହୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ବି ବିଦ୍ୟୁତ ବ୍ୟବହାର କରିନାହାନ୍ତି ଏବଂ ବିଦ୍ୟୁତ କନଜ୍ୟୁମର ସେମାନେ ବର୍ତ୍ତମାନ ସୁଦ୍ଧା ହୋଇନାହାନ୍ତି। ତେବେ କେଉଁ ଆଳରେ ସେମାନଙ୍କୁ ବିଦ୍ୟୁତ ବ୍ୟବହାର ଅତ୍ୟଧିକ ବିଦ୍ୟୁତ ବ୍ୟବହାର ମାନେ କରୁଛନ୍ତି ଦର୍ଶାଯାଇ ସେମାନଙ୍କର କଟାଯାଇଛି, ସେମିତି ଅନ୍ୟାନ୍ୟ ଆଳ ଦେଖାଇ ମଧ୍ୟ ଅନ୍ୟମାନଙ୍କର କଟାଯାଇଛି, ଯାହାକି କାହାର ଘରେ କିଏ ପେନ୍ସନ୍ ପାଉଥିବା ଦର୍ଶାଯାଇ କଟାଯାଇଛି, କିମ୍ବା କାହାର ଫୋର୍ ହ୍ୱିଲର୍ ଅଛି ଦେଖାଯାଇ କଟାଯାଇଛି। ସେମିତି ଆଜି ମଧ୍ୟ ଯେତେବେଳେ ଆସିଥିଲେ ଅନ୍ୟ କିଛି ଜଣ ଆସି ଅଭିଯୋଗ କରିଥିଲେ, ସେମାନଙ୍କ ପାଖରେ କାର୍ଡ଼ ରହିଛି, କିନ୍ତୁ ସେମାନଙ୍କ କାର୍ଡ଼ରେ ଛଅ ଜଣଙ୍କ ନାଁ ରହିଥିଲା ବେଳେ ତିନି ଜଣଙ୍କ ରାସନ ସାମଗ୍ରୀ ପାଉଛନ୍ତି ଆଉ ତିନି ଜଣଙ୍କ ପାଉନାହାନ୍ତି। ସେମିତି ଆଉ କିଛି ଜଣ ମଧ୍ୟ ସେଇ ସମାନ ଅଭିଯୋଗ ବାସ୍ତବ ଚିତ୍ର ଦେଖିଲେ ଯେ ପ୍ରକୃତରେ ଯାହା ସରକାରୀ ବା ରିପୋର୍ଟରେ ଯାହା ଉଲ୍ଲେଖ ରହିଥାଏ, ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ଡିମ୍ଡିମ ପିଟୁଛନ୍ତି, କିନ୍ତୁ ତାର ବାସ୍ତବ ଚିତ୍ର ବା କେତେ ଯୋଜନା ସବୁ ରୂପାନ୍ତର ହେଉଛି ବା ଫଳ ସେଠି ଯୋଜନା ଗୁଡ଼ିକ ରୂପାୟନ କରାଯାଉଛି ତାର ବାସ୍ତବ ଚିତ୍ର ରହିଛି। ଏବଂ ଲୋକମାନେ ଯାହା ଅଭିଯୋଗ ଆଣୁଥିଲେ ଯେ ବାସ୍ତବିକ ଭାବରେ ଏଇ ଯେଉଁ ମହାମାରୀର ସମୟ ରହିଛି, ମହାମାରୀ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା ବଢ଼ାଇଛି, କାରଣ ଯେତେବେଳେ ମହାମାରୀରେ ସେମାନେ ଜୀବନ ଜୀବିକା ପାଇଁ ବାହାରକୁ ଯାଇପାରୁନାହାନ୍ତି, କିନ୍ତୁ ଗୋଟିଏ ପଟେ ଦେଖିଲା ବେଳକୁ ରାସନ କାର୍ଡ଼ରେ ସେମାନଙ୍କର ରାସନ ସାମଗ୍ରୀ ମଧ୍ୟ ନାହିଁ, ଏ ହେଉଛି ବଡ଼ ସାଙ୍ଘାତିକ ଅଭିଯୋଗ। କିନ୍ତୁ ବିଡ଼ିଓ ଏଭଳି ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ଯେ କାହାର ଚାଳ ଘରକୁ ନେଇକି ତିନି ମହଲା ଛାତ ଘର ବୋଲି ମଧ୍ୟ ଉଲ୍ଲେଖ ରହିଛି, ତ କାହାର ଯଦି ବିଦ୍ୟୁତ ସଂଯୋଗ ବିଲକୁଲ ନାହିଁ, ସେଠି କୁହାଯାଇଛି ଯେ ବିଦ୍ୟୁତ ସଂଯୋଗ ଚାରି ଚାରିଟି ରହିଛି ଏବଂ ତାଙ୍କର ଏକ୍ସେସ୍ ବିଲ୍ ଆସୁଥିବାରୁ ସେ ମଧ୍ୟ ଯାହା ଷ୍ଟାଣ୍ଡାର୍ଡ଼ ରହିଛନ୍ତି, ଇକୋନୋମିକ ଷ୍ଟାଣ୍ଡାର୍ଡ଼ ତାଙ୍କର ଭଲ ରହିଛି, ଯେଉଁଥିପାଇଁ କି ତାଙ୍କୁ ରାସନ କାର୍ଡ଼ ମିଳିବ ନାହିଁ, ଏଭଳି ମଧ୍ୟ ସତ୍ୟପାଠ ଦେଖାଇଥିଲେ। ତେବେ ସୁଶାନ୍ତ ବର୍ତ୍ତମାନ ଯିବା, ପ୍ରଦୀପ୍ତ ମଧ୍ୟ ରହିଛନ୍ତି, ତାଙ୍କ ପାଖକୁ ଫେରିବି। ପ୍ରଦୀପ୍ତ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଏବଂ ସଂକ୍ଷେପରେ ସାରିବାକୁ ଚାହିଁବି। ନିଶ୍ଚିତ ଭାବରେ ଚିନ୍ମୟ ଆପଣ ଯେଉଁ କଥା କହିଲେ, ଯେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲି ଏବଂ ଯେଉଁ ହିତାଧିକାରୀମାନେ ଏଠାରେ ଅଛନ୍ତି, ଯେମିତିକି ରମା ଦେଇଙ୍କୁ ଆମେ ପ୍ରଥମରୁ ଦେଖାଇଲେ ଯେ ତାଙ୍କର ଝାଟିମାଟି ଘରକୁ କିପରି ଭାବେ କୋଠା ଘର ବୋଲି ଦର୍ଶାଯାଇଛି ଆଫିଡେଭିଟ୍ରେ, ନିଜେ ବିଡ଼ିଓ ସ୍ମିତା ରଥ ଧର୍ମଶାଳା ବିଡ଼ିଓ ଦର୍ଶାଇଛନ୍ତି। ତେବେ ଆମେ ଶେଷ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା ଏଠାକାର ଯେ ମହିଳା ସମାଜସେବୀ ଅଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ ଏଇ ଯେଉଁ ସ୍ଥିତି ପଞ୍ଚାୟତରେ, ଚୋରମୁହା ପଞ୍ଚାୟତରେ, ଧର୍ମଶାଳା ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରେ ବି ସ୍ଥିତି ଏମିତି ଦେଖୁଛନ୍ତି, ତ ଏହା ପାଇଁ ମୁଖ୍ୟ ଦାୟୀ ସମସ୍ୟା କୋଉଠି ରହୁଛି? ମାନେ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ଦଳୀୟ ଆଧାରରେ ବି ଦେଖାଯାଉଛି କି? କାରଣ ଅନେକ ସମୟରେ ଅଭିଯୋଗ ଆସିଥାଏ ସେ ନେଇ ମଧ୍ୟ। ଆଜ୍ଞା, ପ୍ରଶାସନର ହାତ ରହୁଛି ନାହିଁ ତ ବିଡ଼ିଓ ମହାଶୟ କଣ ଏମିତି ମିଥ୍ୟା ତଥ୍ୟ ଦେଇଥାନ୍ତେ କି? ସେମାନେ ଆମର ଦରକାର, ଆମର ବହିଷ୍କାର କରିବା, ଆଉ କୌଣସି ଆମର ଯୋଉ ଆମେ ଯାଇ ଭାବୁଛନ୍ତି ଯେ ଆମର ଯୋଉ ହିତାଧିକାରୀ ମାନେ ବଞ୍ଚିତ ହଉଛନ୍ତି, ଆମେ ଯାଉଛନ୍ତି ଡିଲରଙ୍କ ପାଖକୁ, ଡିଲରଙ୍କ ପାଖକୁ ଗଲେ ବି ସେ କିଛି ଆମର କାର୍ଯ୍ୟକାରୀ ହେବନି, ସେମାନେ ପଠାଉଛନ୍ତି ବ୍ଲକକୁ, ଯାହାଫଳରେ ବ୍ଲକ ପାଖକୁ ଗଲେ ବି ଆମକୁ ପ୍ରତିଶ୍ରୁତି ଛଡ଼ା ଆଉ କିଛି ଦେଉନାହାନ୍ତି ଯେ ଏଇଟା ଆମର ବୁଝା ହବ, ଦେଖାଯିବ, ସମୟ ଦେଖିକିନି ତମର ଚଢା ହେଇଯିବ, ନାଇଁ ତ ଅନଲାଇନ ବନ୍ଦ ଅଛି, ମିଳୁଛି, ତା ଛଡା ଆଉ କିଛି ମିଳୁନି। ତାପରେ ଏ ତ ହଉଛି ଦୁର୍ନୀତିର ଚେର ପୁରା ଗହୀରକୁ ପଳେଇଲାଣି। ଆମର ଏଇନା ଦରକାର ଯେ ହଉଛି ବିଡ଼ିଓ ମହାଶୟ ଆଉ ଆମର ସପ୍ଲାଇ ମିନିଷ୍ଟର ସେମାନେ ହଉଛି ଏଠୁ ବହିଷ୍କାର ହେବାଟା ନିହାତି ଦରକାର।
ଆମେ ଶୁଣୁଥିଲେ ଯେ ବର୍ତ୍ତମାନ ଦାବି ଉଠିଲାଣି ଯେ ବିଡିଓ ଯିଏ ଅଛନ୍ତି ଏଠାକାର ତାକୁ ବହିଷ୍କାର ପାଇଁ ଦାବି ଉଠିଲାଣି, କାରଣ ସେ ହିଁ ଜାଣିଶୁଣି ଏଭଳି ଯୋଉ ହିତାଧିକାରୀ ଯୋଗ୍ୟ ହିତାଧିକାରୀ ଅଛନ୍ତି ତାକୁ ଅଯୋଗ୍ୟ ବୋଲି ଦର୍ଶାଇଛନ୍ତି। ଏବଂ ଏମିତି ବି ଅଭିଯୋଗ ରହିଛି ଯେ ଏ ଅଞ୍ଚଳର ଯୋଉମାନେ ଡିଲର ରହିଛନ୍ତି, ରାସନ ଡିଲର, ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ରାସନ କାର୍ଡ ଅଛି, ସେମାନେ ମଧ୍ୟ ରାସନ ପାଉଛନ୍ତି, ଏମିତି ବି ବର୍ତ୍ତମାନ ଚିତ୍ର ଆସୁଛି, ଏମିତି ବି ଅଭିଯୋଗ ଆସୁଛି। ଚିନ୍ମୟୀ, ନିହାତି ଭାବରେ ପ୍ରଦୀପ୍ତ, ପୁରା ବାସ୍ତବ ଚିତ୍ର ଆମେ ଦେଖୁଥିଲେ। ଯେତେବେଳେ କୁହାଯାଏ ଯେ ପ୍ରକୃତରେ ରାଜକୋଷ ଯଦି କହିବା, ସରକାରୀ ରାଜକୋଷକୁ ପ୍ରତ୍ୟେକଟି ମଣିଷ, ସେ ଜଣେ କୁଲି ମଜୁରିଆ ହଉ ବା ଜଣେ ରିକ୍ସାବାଲା ହଉ, ପ୍ରତ୍ୟେକଟି ମଣିଷର ପଇସା ରାଜକୋଷରେ ଲାଗିଥାଏ। ଏବଂ ଯେତେବେଳେ କୌଣସି ଯୋଜନା କରାଯାଏ, ପ୍ରତ୍ୟେକଟି ଗରିବ ଅସହାୟ କଥା କୁହନ୍ତୁ ଏବଂ ଯେତେ ସବୁ ଲୋକ ରହିଛନ୍ତି ଜନତା, ସମସ୍ତଙ୍କ ପାଇଁ ରହିଥାଏ, କିନ୍ତୁ ବାସ୍ତବ ଚିତ୍ର ପୁରା ଭିନ୍ନ। ଯଦି ଦେଖିବେ ଆପଣ, ଯେଉଁମାନେ ବଡ଼ବଡ଼ିଆ, ଯେଉଁମାନେ ଭଲରେ ରହୁଛନ୍ତି, ଯେଉଁମାନେ ପିସି ଦେଇପାରୁଛନ୍ତି, ସେମାନଙ୍କ ପାଖରେ ଯୋଜନା ପହଞ୍ଚୁଛି, ଯେଉଁମାନେ ଗରିବ ଅସହାୟ ସେମାନଙ୍କ ପାଖରେ ଯୋଜନା ନାହିଁ, କେଉଁଠି ସେମାନଙ୍କୁ ଟଙ୍କା ମଗାଯାଉଛି ତ କେଉଁଠି ଧମକ ମଧ୍ୟ ମିଳୁଛି, ପୁରା ବାସ୍ତବ ଚିତ୍ର ରହିଥିଲା। ଯେତେବେଳେ ଭିଡ଼ିଓ ଏଭଳି ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଖାଇଛନ୍ତି ଏବଂ ତା ବିରୁଦ୍ଧରେ ପ୍ରମାଣ ମଧ୍ୟ ରହିଛି, ସବୁ ଖୁଲାସା ହୋଇସାରିଲା ପରେ ମଧ୍ୟ କାହିଁକି ଭିଡ଼ିଓଙ୍କ ବିରୋଧରେ, ଯୋଗାଣ ବିଭାଗର ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଶା କରିବା ଯେତେ ଶୀଘ୍ର ହେବ ତଦନ୍ତ କରାଯାଉ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଜିଲ୍ଲା ପ୍ରଶାସନ ଚୁପ୍ ନ ବସୁ। ବହୁତ ବହୁତ ଧନ୍ୟବାଦ ଦେବୀ। ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଗ୍ରାଉଣ୍ଡ ଜିରୋରୁ ଏବଂ ସୁଶାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଗ୍ରାଉଣ୍ଡ ଜିରୋରୁ। ସମସ୍ତଙ୍କୁ ଧନ୍ୟବାଦ ଦେବୀ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଆଜିର ଆହାର ଛଡ଼ାଇବା ପାଇଁ ମହାଷଡ଼ଯନ୍ତ୍ରର ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।